लिसन आज हम डिस्कशन करिबा लैंग्वेज पेपर ओडिया लैंग्वेज और इंग्लिश लैंग्वेज। देखो लैंग्वेज पेपर रो रेलेवेंस टा बहुत इंपोर्टेंट पर्टिकुलरली ए वर्ष पाई आ तुम मानकर जहाँ भी स्टैंडर्ड अच्छी ना जदि खाली लैंग्वेज पेपर क्लियर है तो डेफिनेटली गेट ए रैंक। तर 392 सीट्स अच्छे एथर 392 सीट्स मानने जदि जे लैंग्वेज पेपर क्लियर बोथ इंग्लीश एंड ओडिया लैंग्वेज दुईटा पेपर क्लीयर है मैंने निहाती गोटे ना गोटे रैंक जमी आसो एति को ग्यारंटी देपर एथर। तेन लैंग्वेज पेपर बहुत इंपोर्टेंट कारण बहुत पिला अच्छे जो मैंने 104 रही जाए 103 रही जाए तो जिते मेन्स भल लिखले भी किसी भैल्यू हेन जो लैंग्वेज पेपर गुड़ा कट ऑफ क्लियर होनी तो एनी हाउ बोथ लैंग्वेज रे माने ओडिया लैंग्वेज पेपर और इंग्लिश लैंग्वेज पेपर रे आमको 105 क्रॉस करिवार अछि हैला। तो लैंग्वेज पेपर में जहाँ ओवर द इयर्स जो जना पड़ी प्राय प्रत वर्ष जी पा मेन लिखुंत ना से 50% पिला लैंग्वेज पेपर में फेल होती प्रत वर्ष जना पड़ी मनकर यही वर्ष कथ देखा 392 मान एथर प्राय आम प्रिलिम क्वालिफाई हे के 48 पाखापाखि पिला प्रिलिम क्वालिफाई हे एथर 48 पिला क्वालिफाई ना तर 50% पिला लैंग्वेज पेपर में कहूनी एथर हे कि प्राय प्रिवियस इयर मानक जहाँ ना 50% पिला सब लैंग्वेज पेपर में खराब कर तेणु गोटे पिला जदि मनकर ऑप्शनल बहुत बढ़िया प्रिपेयर करिसि एसे भी बहुत बढ़िया लिखी आ सहित जीएस पेपर वन पेपर टू भी बहुत भल लिखी कि लैंग्वेज पेपर को नेग्लेक्ट करिसि जदि से मनकर इंग्लीश तर मेनली ओडिया मीडियम पिलांकर इंग्लीश रे टिके प्रॉब्लम हुए जो मैंने इंग्लीश मीडियम रे पढ़ी तो सबको ओडियाटा प्रॉब्लम हुए तो जदि मनकर लैंग्वेज पेपर गोटे पिला खराब करदे तो किसी लाभ हेनी अलग गोटे जिते प्रिपेयर कले भी जमी सी सैट पेपर जब कट ऑफ क्लियर नकले भी नकले पेपर वन टाइम इवाल्युएसन हम से ठीक है मेन परीक्षा भी से भाया प्रिलिम्रे जो जी सी सैट्र 66 मार्क क्रॉस नकला से पेपर वन में 150 रखी भी किसी फायदा ना डिस्क्वालीफाइड सी सेम थिंग मेन रे तो जिते ऑप्शनल भल कर सब भल करते भी ऑप्शनल जीएस मैंने एस एस सब बढ़िया कर लिखी भी जब लैंग्वेज पेपर कौटे गोटे 105 रू कमीगला तो सरगला आगे खाता चेक हेनी ठुंगा वाला को भी कितने तुम खाता सब तेणु से लैंग्वेज पेपर को नेग्लेक्ट करवा कथ नुह बहुत पे नेग्लेक्ट करते तो नेग्लेक्ट करा कथ नुह जहाँ भी जो प्रोब्लेम अच्छे मनकर क्या ओडिया टी लिखे प्रोब्लेम होती जो मैंने इंग्लीश्रे पढ़ी इंग्लीश मीडियम पढ़ी कि इंग्लीश मीडियम ओडिया मीडियम पिला मेनली इंग्लीश्रा प्रोब्लेम हुए क्या आजिकल से ओवर द इयर्स जमी लास्ट 2 इयर्स है जमी से क्वेश्चन पकाउं ना ग्रामाटिकल सेक्शन गुड़ा है जमी क्वेश्चन आस प्रोब्लेम हो पा मार्क स्कोर करेंगे तो से आम टे लैंग्वेज पेपर को एत भी नेग्लेक्ट करानी तो बेसी आमको एत ना कि आपको 200 मानते देख लैंग्वेज पेपर ओडिया लैंग्वेज भी 300 मार्क्स आउ इंग्लीश लैंग्वेज भी 300 मार्क्स आईटा ड्यूरेसन भी रही है 3 घंटा 3 घंटा तो आमको 35% स्कोर करार अच्छे एनी आओ 35% मानते 300 to 35 बोले 105 हो तो 105 दुईटा पेपर में स्कोर कर 105 पर जिते अधिक मार्क रहा किसी आम किसी प्रोब्लम ना कि 105 बिलो 105 न रहा कथ नुहे कौन सरकमस्टानसेस रे भी देख आम जब देखा देख आम जदि देखा आम सिलेबस देख सिलेबस समस्त सिलेबस प्रिंट करके रखिबो पाखरे हैला पेपर रे प्रिंट करके पाखरे सब रखिबो कारण आमको जिते भी जहाँ प्रिपेयर करवा ना आम ऑप्शनल हो जीएस हो जहाँ भी प्रिपेयर करवा सब सिलेबस टॉपिक अनुसार प्रिपेयर हम कारण सिलेबस का गाइड से अनुसार आम कौन कौन टॉपिक अच्छी प्रिपेयर करवा आर्ट्स आर्ट एम हापाजी पढ़ी किसी भी हेनी है कि तो ओडिया लैंग्वेज रे देख तो ओडिया लिखाई ओडिया लैंग्वेज सिलेबस रे ओपीएससी रे जहाँ मेंशन होती द एम ऑफ द पेपर इज टू टेस्ट द कैंडिडेट्स एबिलिटी टू अंडरस्टैंड सीरियस डिस्कर्सिव प्रोज एंड एक्सप्रेस इज आइडियाज क्लीयरली एंड करेक्टली इन ओडिया लैंग्वेज द पैटर्न ऑफ क्वेश्चन वुड ब्रॉडली बी एज फॉलोज देख कंप्रेहेंशन ऑफ ए गिवन पैसेज ताने गोटे पैसेज पड़ो सी सैट्रे जमी पैसेज पढ़ी थे देखी थोड़ा तेल क्वेश्चन गुड़ा था तो भाया से आम ए सी डी क्वेश्चन आंसर दूसरे ये पैसेज आंसर लिखा पड़ो मैंने असेंडेन्स तो से भाया आमको 30 मार्क गोटे पैसेज पड़ो ता प्रेसी रईटिंग विथ पैसेज अराउंड 1000 वर्ड्स अच्छा गोटे 1000 वर्ड भितर गोटे पैसेज टे थी तो तुम से प्रेसी रईटिंग करवा प्रेसी मैंने प्रिसाइज करवा प्रिसाइज मैंने ब्रीफ करवा है देख प्रेसी रईटिंग सब टेक्निक अच्छे आम जदि कौन देख प्रेसी रईटिंग सब बुक्स मिलूँ
ତ ଆମେ ଯେତେବେଳେ ବଡ଼ ପ୍ୟାସେଜର ଲେଙ୍ଗଥି ଲଙ୍ଗର ପ୍ୟାସେଜ ପଢ଼ୁଛନ୍ତି ସେତେବେଳେ କ'ଣ ମାନେ ବହୁତ ଫ୍ରେଜ୍ ୟୁଜ୍ ହେଉଛି, ତା ଜାଗାରେ ଆମେ କ'ଣ ଗୋଟେ ତାକୁ ୟୁଜ୍ କରିପାରିବା, ପୁରା ପୁରା ବଡ଼ ଗୋଟେ ସେଣ୍ଟେନ୍ସକୁ ଆମେ କେମିତି ଗୋଟେ ଦୁଇଟା ୱାର୍ଡ଼ରେ କନଭର୍ଟ କରିପାରିବା, ଏଇଟା ପୁରା ବହୁତ ଟେକ୍ନିକ୍ ଅଛି ପ୍ରେସ୍ ରାଇଟିଂରେ, କିନ୍ତୁ ଆମକୁ ସେତେ ଏତେ ମାନେ ଟାଇମ୍ ଇନଭେଷ୍ଟ କରିବା ପାଇଁ ଆମର ଟାଇମ୍ ନାହିଁ। ତ ଆମେ ଜାଣିବା ଦରକାର ଯେ ଯେଉଁ ବଡ଼ ପ୍ୟାସେଜଟା 1000 ୱାର୍ଡ଼ସରେ ପଡ଼ିଛି ଆମେ ତାକୁ 1/3 କରିବା, ତ ପ୍ରିସାଇଜ୍ କରିକି ବ୍ରିଫ୍ଲି କେମିତି ଲେଖିବା ତ ସେଇଟା ଟିକେ ଶିଖିବା ପାଇଁ ପଡ଼ିବ ହେଲା। ତା ସହିତ ଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ ଏଇଭଳିଆ 30 ମାର୍କସର ପଡ଼ିବ, ମାନେ ଇଂଲିଶ ଟୁ ଓଡ଼ିଆ କରିବା। ତା ସହିତ ଗ୍ରାମାର ୟୁସେଜ୍ ଭୋକାବୁଲାରି ଏଗୁଡ଼ା 80 ମାର୍କସର ପଡ଼ିବ। ତାପରେ ଗୋଟେ ସର୍ଟ ଏସେ ଆରାଉଣ୍ଡ 1000 ୱାର୍ଡ଼ସରେ ଗୋଟେ 1000 ୱାର୍ଡ଼ସରେ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ତ ସେଇଟା ଗୋଟେ 100 ମାର୍କସର ପଡ଼ିବ। ତାପରେ ଗୋଟେ ପଡ଼ିବ ଆଇଡ଼ିଆ ଏକ୍ସପାନ୍ସନ୍, ଗୋଟେ ଆଇଡ଼ିଆ ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ ତାକୁ ଏକ୍ସପାଣ୍ଡ କରିକି ଲେଖିବା ପାଇଁ ପଡ଼ିବ, ତ ଏଇଟା 20 ମାର୍କସର ପଡ଼ିବ। ତ ଏଇଭଳିଆ ଟୋଟାଲ୍ ଆମର 300 ମାର୍କସ ଆସିବ। ତ ଏଇ ପେପରକୁ ଆମେ ଦେଖିଲେ ଦେଖ ଯଦି ଏମିତି ଆସିଲା ନା, ତ ଏଇ ଟାଇପ୍ରେ ଆମର ମେନ୍ ଟାର୍ଗେଟ୍ ଏରିଆ ହେଲା ଗ୍ରାମାର ଆଣ୍ଡ ଭୋକାବୁଲାରୀ। ତ ଗ୍ରାମାର ପୋର୍ସନ୍ରେ ଦେଖ ମୁଁ କହୁନି, ସମସ୍ତଙ୍କର ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ୱିକ୍ନେସେସ୍ ଥାଏ, ଷ୍ଟ୍ରେଙ୍ଥ ଥାଏ। କାହାର ଯଦି କିଛି ପ୍ରୋବ୍ଲେମ୍ ଅଛି ଗ୍ରାମାଟିକାଲ ସେକ୍ସନ୍ରେ ତ ସେଇଟା ନୋ ଡାଉଟ୍ ଏବେଠୁ ସେଥିରେ ଟିକେ ଟ୍ରାଏ କରିବା କଥା। ମନେକର ଆମର ଗ୍ରାମାର ଯାହା ବି ଏଥିରେ ଆସିବ ସ୍କୁଲ ଲେବୁଲ୍ର, ସ୍କୁଲ ବା ଆମର ଯେଉଁ 11th 12th ପର୍ଯ୍ୟନ୍ତ +2 ଲେବୁଲ୍ ପର୍ଯ୍ୟନ୍ତ ଯାହା ବି ଗ୍ରାମାର ଆମେ ପଢ଼ିଥିଲେ ସେଇ ଲେବୁଲ୍ର ଗ୍ରାମାର ସେମାନେ ପକେଇବେ। କିନ୍ତୁ କଥା ହେଉଛି ଏମାନେ ଯେଉଁ ଗ୍ରାମାର ଗୁଡ଼ା ପକାଉଛନ୍ତି ଜେନେରାଲ ଇଏ ଗୁଡ଼ା ନ ପକେଇକି ଯେଉଁଟା ଆମର ପର୍ଟିକୁଲାରଲି ଏକ୍ସେପ୍ସନାଲ କେସ୍ ଥାଏ ସେଇ ଜିନିଷ ଗୁଡ଼ା ତମେ ସବୁ ନଜର କରିବ ପଢ଼ିଲା ବେଳେ ବା ପ୍ରିପେୟାର କଲା ବେଳେ ଯାହା ବି ପଢ଼ୁଛେ, ଟ୍ୟାଗ୍ କୋଶ୍ଚିନ୍ ପଢ଼ିଲେ, ଭଏସ୍ ଚେଞ୍ଜ ପଢ଼ିଲେ, ନ୍ୟାରେସନ୍ ଚେଞ୍ଜ ପଢ଼ିଲେ କିମ୍ବା ରିଲେଟିଭ କ୍ଲଜ୍ ପଢ଼ିଲେ, କଣ୍ଡିସନାଲ କ୍ଲଜ୍ ପଢ଼ିଲେ, କି ଟେନ୍ସ ହେଲା, ପ୍ରିପୋଜିସନ୍ ହେଲା, ଯାହା ବି ସବୁ ଅଛି, ଗୋଟେ ଫ୍ରେଜ୍ ହେଲା, ଫ୍ରେଜାଲ ଭର୍ବସ୍ ହେଲା, ଉତ୍ତମ ଆମ ଆଇ ଅଡିବଲ୍ ଟୁ ୟୁ? ଆରେ କ୍ଲାସ୍ ଆମର ଆକ୍ଚୁଆଲି 8ଟାରେ ଷ୍ଟାର୍ଟ ହେଉଛି ସବୁବେଳେ ହେଲା। ଦେଖ ଡେଲି କ୍ଲାସ୍ ହବ, ହଁ ୱିଦାଉଟ୍ ଏକ୍ସେପ୍ସନ୍ ଡେଲି କ୍ଲାସ୍, ଯଦି ଏମିତି କ'ଣ ପ୍ରୋବ୍ଲେମ୍ ଥିବ ମୁଁ କହିଦେବି ଆଗରୁ, ନହେଲେ ପୁରା ଡେଲି କ୍ଲାସ୍ ହବ, 1 ଆୱାର୍ ଲେଖେ କ୍ଲାସ୍ ହବ, ତେଣୁ 8ଟାରେ ସବୁବେଳେ କ୍ଲାସ୍ ରହିବ ହେଲା। ହଁ ତାପରେ ଆମେ ଏବେ ଡିସ୍କସନ୍ କରୁଛୁ ଓଡ଼ିଆ ଲାଙ୍ଗୁଏଜ୍ ଉପରେ। ତ ଓଡ଼ିଆ ଲାଙ୍ଗୁଏଜ୍ରେ ଦେଖ ଆମର ଯେଉଁ ଲାଙ୍ଗୁଏଜ୍ ପେପର୍ ଅଛି 300 300 ଦୁଇଟା ପଡ଼ିବ, ମାନେ ଇଂଲିଶ ଲାଙ୍ଗୁଏଜ୍ ବି 300ରୁ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ବି 300ରୁ ଆସିବ। ଆଉ ଲାଙ୍ଗୁଏଜ୍ ପେପର୍ ଦୁଇଟା ହେଉଛି କ୍ୱାଲିଫାଇଙ୍ଗ, ତା ମାନେ ଏଠି ଆମକୁ 35% ସ୍କୋର କରିବାର ଅଛି। ଯଦି ଆମେ 35% ବିଲୋ କୌଣସି ପେପର୍ ରହିଗଲା, ରେଷ୍ଟ ଅଫ୍ ଦି ଆଉ ତୁମେ ଯାହା ସବୁ ଲେଖିଥିବ ନା ଏଗୁଡ଼ା କିଛି କିଛି ଭାଲ୍ୟୁଏସନ୍ ହେବ ନା, ଖାତା ଚେକ୍ କରାଯିବନି। ତ ମେନ୍ ପେପର୍ ହେଲା ମାନେ ସେ ପ୍ରଥମେ ଆଗ ଲାଙ୍ଗୁଏଜ୍ ପେପର୍ ଚେକ୍ କରନ୍ତି, ଦେଖନ୍ତି କେଉଁ କେଉଁ ପିଲାଙ୍କର 105 105 କ୍ରସ୍ ହେଇଛି, ଆଉ ଯେଉଁମାନଙ୍କର କ୍ରସ୍ ହୋଇଥାଏ ତାଙ୍କ ଖାତାଟା ସବୁ ଅଲଗା କରିଦିଅନ୍ତି, ସେଇଟା ଦେଖା ହୁଏନି ହେଲା। ତେଣୁ ଆମକୁ ଲାଙ୍ଗୁଏଜ୍ ପେପର୍ଟା ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ବହୁତ ବି ଏମିତି ଏକ୍ସାମ୍ପଲ୍ ଅଛି, ପିଲାମାନେ ବହୁତ ବଢ଼ିଆ ମାନେ ଲେଖିକି ବି ମାନେ ବହୁତ ଭଲ ପିଲା ଗୁଡ଼ା ଯେଉଁମାନେ ଲାଙ୍ଗୁଏଜ୍ ପେପର୍ ଖରାପ ହୋଇଛନ୍ତି, ଇଭିନ୍ ବି ବହୁତ ପିଲାଙ୍କର ବଢ଼ିଆ ରାଙ୍କ ଆସିଛି, ଯେମିତି 4 ରାଙ୍କ 5 ରାଙ୍କ 8 ରାଙ୍କ 20 ରାଙ୍କ ଏମିତି ବହୁତ ପିଲାଙ୍କର ଆସିଛି, ଯେଉଁ ଲାଙ୍ଗୁଏଜ୍ ପେପର୍ ଇଂଲିଶରେ 105 ପୁରା 35% ମାନେ ମୁଣ୍ଡକୁ ମୁଣ୍ଡା 35%। ଇଭିନ୍ ସେ ପିଲା ଯଦି ଗୋଟେ ମାର୍କ ପେପର୍ ସବୁ ହେଇଥାନ୍ତା ସେମାନେ ସେମାନଙ୍କ ଖାତା ଭାଲ୍ୟୁଏସନ୍ ହେଇନଥାନ୍ତା, ତା'ମାନେ ଏତେ ଭଲ ଲେଖିକି ବି ଯଦି ଲାଙ୍ଗୁଏଜ୍ ପେପର୍ ଟିକେ ଏପଟ ସେପଟ ହେଇଯାଇଥିଲା ତାହେଲେ ସରିଥାନ୍ତା କଥା ହେଲା। ତେଣୁ ଆମକୁ ରିସ୍କ ନେବା କଥା ନୁହେଁ, ଆମେ ଟିକେ ବି ଲାଙ୍ଗୁଏଜ୍ ଉପରେ ପେପର୍ ଉପରେ ଟିକେ ଫୋକସ୍ କରିବା, ଯେମିତି ଆମର 35%ରୁ କେବେ ବି କମିବନି, 100 100 0 100 ମାନେ 105 105 ଯେମିତି ହେଲେ ଆସିବ ଦୁଇଟା ଯାଙ୍କ ପେପର୍ରେ। ତ ଆମର ଲାଙ୍ଗୁଏଜ୍ ଉପରେ ଓଡ଼ିଆ ଲାଙ୍ଗୁଏଜ୍ଟା ଆମେ ବି ଡିସ୍କସନ୍ କରୁଥିଲୁ, ତ ଓଡ଼ିଆ ଲାଙ୍ଗୁଏଜ୍ରେ ସରି ଓଡ଼ିଆ ଲାଙ୍ଗୁଏଜ୍ରେ ଆମର କମ୍ପ୍ରେନ୍ସନ୍ ସରି ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ କମ୍ପ୍ରେନ୍ସନ୍ ପଡ଼ିବ ଗୋଟେ ପ୍ୟାସେଜ୍ 30 ମାର୍କସର, ପ୍ରେସ୍ ରାଇଟିଂ ଆମର ଆସିଗଲା 40 ମାର୍କସ ଗୋଟେ, ଆଉ ଆମର ଟ୍ରାନ୍ସଲେସନ୍ ପଡ଼ିବ ଇଂଲିଶ ଟୁ ଓଡ଼ିଆ 30 ମାର୍କସର, ଗ୍ରାମାର ୟୁସେଜ୍ ଭୋକାବୁଲାରି 80 ମାର୍କସର, ସର୍ଟ ଏସେ ଗୋଟେ 1000 ୱାର୍ଡ଼ସରେ 100 ମାର୍କସର ଆସିବ, ତାପରେ ଗୋଟେ ଆଇଡ଼ିଆ ଏକ୍ସପାନ୍ସନ୍ ପଡ଼ିବ ତ ଏଇଟା 20 ମାର୍କସର। ଦେଖ ଓଡ଼ିଆ ଲାଙ୍ଗୁଏଜ୍ରେ ଯେଉଁ ଆଇଡ଼ିଆ ଏକ୍ସପାନ୍ସନ୍ ପଡ଼େ ନା, ଏଗୁଡ଼ା ସବୁ ଆମେ ଯେଉଁ ଓଡ଼ିଆରେ ସବୁ ଥାଏ ମାନେ ଢଗ ଢମାଳି ଟାଇପ୍ର ଯେଉଁ ଥାଏ ସବୁ ଆମେ ସବୁ ମାନେ ଗ୍ରାମାଞ୍ଚଳରେ ଦେଖିଥିବ ତୁମେ, ଯେମିତିକି ଓଳିଆ ଓଡ଼ିଆ ମାନେ କ'ଣ ଓଳିଆରୁ ପଡ଼ି ଗଜା ଟାଇପ୍ ଗଜା କି ହୁଙ୍କା ପିଟା ଏଇ ଟାଇପ୍ର ଯେଉଁ ଅଛି ନା ସବୁ ଆମେ ସବୁ ଗାଁ ମାନେ ଇଏରେ ରୁରାଲ ଇଣ୍ଡିଆରେ ବା ଆମ ରୁରାଲ ଓଡ଼ିଶାରେ ଆମେ ସବୁ ୟୁଜ୍ କରୁଛନ୍ତି, ସେଗୁଡ଼ା ସେମାନେ ପକେଇବେ, ଆଉ ତା'ର ଏଇ ମିନିଂଟା ଆମକୁ ଜଣାଥିବା ଦରକାର, ସୋ ଦ୍ୟାଟ୍ ଆମେ କ'ଣ କରିବା ସେଟାକୁ ଏକ୍ସପାଣ୍ଡ କରିକି ଭଲ ଭାବରେ ଲେଖିପାରିବା। ଆଉ ଓଡ଼ିଆ ଲାଙ୍ଗୁଏଜ୍ର ଦେଖ ଓଡ଼ିଆ ଲାଙ୍ଗୁଏଜ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁମାନଙ୍କର ମେନ୍ଲି ଆମ ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଯାହା ଚାଲିଛି ଏଇଟା ଏଇଭଳିଆ ଟାଇପ୍ର ଯେ ଯଦି ଆମେ କ'ଣ କରୁଛନ୍ତି ନା ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ରେ ପଢ଼ୁଛନ୍ତି ଆମେ, ତାପରେ ସବୁ ଇଂଲିଶ ହେଇଯାଉଛି, ଯେଉଁମାନେ ଏମାନଙ୍କର ପ୍ରାୟ ତୁମ ସମସ୍ତେ ସାଇନ୍ସ ପଢ଼ିଥିବ ତ ସାଇନ୍ସରେ ଆସିଲେ ତ ଇଂଲିଶ ହେଇଗଲା, ତାପରେ ପୁଣି କିଏ ଗ୍ରାଜୁଏସନ୍ ପୁଣି ଗଲା ତ ଆଗକୁ ସବୁ ଇଂଲିଶ ମିଡ଼ିୟମ୍ରେ ହେଉଛି, ତ ଓଡ଼ିଆ ସେ 10th ପର୍ଯ୍ୟନ୍ତ ଯାହା ପଢ଼ିଥିବ ପଢ଼ିଥିବ, ତ ସେଥିପାଇଁ ଓଡ଼ିଆରେ ଟିକେ ଆମର ରାଇଟିଂ ପ୍ରାକ୍ଟିସ୍ଟା କମିଯାଇଥାଏ। ତେଣୁ ଯେଉଁମାନଙ୍କର ଏମିତି ଫିଲ୍ ହେଉଛି ରାଇଟିଂ ସ୍ପିଡ଼୍ ରହୁନି କି ମାତ୍ରା ଭୁଲ ହେଉଛି ବନାନ ଭୁଲ ହେଉଛି, ଟିକେ ନଜର କରିବା କଥା ଏବେ ହେଲା, ଟିକେ ଟିକେ ସବୁଦିନ ଟିକେ ଟିକେ ନଜର କରିବା କଥା ହେଲା।
ତା ସହିତ ଆଉ କ'ଣ ରହିଲା ନା ଆଉ ଗ୍ରାମାର ଦେଖ ଏଥିରେ ମେନ୍ ଯେଉଁ ଫୋକସ୍ ଏରିଆ ହେଲା ଗ୍ରାମାର ଭୋକାବୁଲାରୀ ଗ୍ରାମାର ଭୋକାବୁଲାରୀ ଆମର ଗ୍ରାମାରର ଯାହା ଆସିବ ନା ଏଥିରେ କ'ଣ ହେବ ନା ଦେଖ ଆମର ଗୋଟେ ଅଛି ବୁକ୍ ଅଛି ଗୋଟେ ସାରସ୍ୱତ ବ୍ୟାକରଣ ଓଡ଼ିଆ ଗ୍ରାମାରର ସେ ବୁକ୍ଟା ଯଦି ତୁମେ ପାରିବ ଏଇଟା ସବୁ ବୁକ୍ ଷ୍ଟୋର୍ ଗୁଡ଼ା ସବୁଠି ମିଳୁଛି ସେଇଟା କିଣିଦେବ ତା ସହିତ ଯେଉଁ ଆମର ସବୁ ବହି ମିଳେ ମାନେ ବିକେ ପବ୍ଲିକେସନ୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ କିଛିଟା ପ୍ରୋବାବଲ୍ କୋଶ୍ଚିନ୍ ବି ସେମାନେ ଦେଇଥାନ୍ତି ଆଉ ବିକେ ପବ୍ଲିକେସନ୍ ଏସ୍କେ ପବ୍ଲିକେସନ୍ ଏମିତି ଗୁଡ଼ାଏ ମିଳୁଛି ସବୁ କିନ୍ତୁ ମୋତେ ଯାହା ଦେଖିଛି ମୁଁ ବିକେ ପବ୍ଲିକେସନ୍ଟା ଭଲ କମ୍ପାରେଟିଭଲି ଭଲ ତାଙ୍କର ଯେଉଁ ପ୍ରୋବାବଲ୍ କୋଶ୍ଚିନ୍ ଗୁଡ଼ା ଥାଏ ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ସେମାନେ ଦେଇଥାନ୍ତି ଆଉ ସେଇଟା ଟିକେ ଭଲ ଅଛି କନ୍ସାଇଜ୍ ଫର୍ମରେ ବ୍ରିଫ୍ରେ ଦେଇଛି ଆଉ ଏସ୍କେ ପବ୍ଲିକେସନ୍ ବି ଗୋଟେ ବୁକ୍ ଅଛି ସେଥିରେ ଗୁଡ଼ାଏ ଜିନିଷ ସେମାନେ ଦେଇଛନ୍ତି ମାନେ କମ୍ପାଇଲ୍ କରିକି ତ ଯେଉଁଟା ବି କିଣିଲେ ଚଳିବ କିନ୍ତୁ ବିକେଟା ମେନ୍ଲି ଭଲ ହେଲା ତ ସେଇଥିରେ କ'ଣ ନା ଗୁଡ଼ାଏ ଜିନିଷ ସେମାନେ ଦେଇଥିବେ ପ୍ରିଭିୟସ୍ରେ ଯେଉଁ ସବୁ ପଡ଼ିଛି ଆମର ଗ୍ରାମାର ଭୋକାବୁଲାରୀରେ ଯାହା ଯାହା ଥିବ ମାନେ ମନେକର ଓଡ଼ିଆରେ ଆମେ ଯଦି ଦେଖିବା ଦେଖ ଓଡ଼ିଆ ଲାଙ୍ଗୁଏଜ୍ର ଦେଖ ଓଡ଼ିଆ ଲାଙ୍ଗୁଏଜ୍ର ଯେମିତି ଦେଖ ଆମର ଯେମିତି ଆସୁଛି ଯେଉଁ ଦେଖ ମାନେ ସବୁ ଆସୁଛି ଦେଖ ଗୋଟେ ଆସିଛି ଯେ ସେ ଗୋଟେ ଦେଇଥିବ ଏଇ ଟାଇପ୍ର ଯେଉଁ 2018 ଦେଖ 2018 କୋଶ୍ଚିନ୍ ଆମେ ଦେଖିବା ସେ କିଛିଟା ଗୋଟେ ଢଗଢମାଳି ଟାଇପ୍ର ଯେଉଁ ସେଣ୍ଟେନ୍ସ ଗୁଡ଼ା ଅଛି ଆମର ବା ଫ୍ରେଜ୍ ଗୁଡ଼ାକ ଆମେ ୟୁଜ୍ କରୁଛନ୍ତି ଓଡ଼ିଆ ଲାଙ୍ଗୁଏଜ୍ରେ ତ ସେଇ ଟାଇପ୍ରେ ପଡ଼ିଥିବ ତାକୁ ଆମେ କ'ଣ କରିବା ତା'ର ସେ ଲେଖିଛି ତ 5 ଗୋଟି ରୂଢ଼ି ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ପ୍ରୟୋଗ କର ମାନେ ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ ତାପରେ ଘର ଢିଙ୍କି କୁମ୍ଭୀର ଆ ବଳଦ ମତେ ବିନ୍ଦ ମାଙ୍କଡ଼ ହାତରେ ଶାଳଗ୍ରାମ ଏଗୁଡ଼ାକ ପ୍ରାୟ ୟୁଜ୍ ହେଉଛି ଆମ ରୁରାଲ ଓଡ଼ିଶାରେ ଝିଣ୍ଟିକା ମାରି ବଣି ପଶିବା ଆଲୁ କୁଳୁକୁଳୁ ମହାଦେବ ଏଇ ଟାଇପ୍ର ଯେଉଁ ପଢ଼ୁଛି ନା ତମର ଏଇସବୁ ଫ୍ରେଜ୍ ଗୁଡ଼ାକର ନିହାତି ଭାବରେ ମିନିଂ ଜାଣିଥିବା ଦରକାର ଯେ କ'ଣ ତା ମାନେ କ'ଣ ତ ତାହେଲେ ଆମେ ନିହାତି ଓଡ଼ିଆରେ କିଛିଟା ତାକୁ ଗୋଟେ ବାକ୍ୟରେ ମାନେ ଗୋଟେ ବାକ୍ୟ ଗଠନ କରିକି ଲେଖିପାରିବେ କିମ୍ବା ଯଦି ଆଇଡ଼ିଆ ଏକ୍ସପାନ୍ସନ୍ରେ ବି ପଡ଼ିଲା ତ ସେଗୁଡ଼ାକ 20 ମାର୍କ୍ସ ପାଇଁ ଆଇଡ଼ିଆ ଏକ୍ସପାନ୍ କରିକି ଲେଖି ହେବ ତା ବିଷୟରେ ହେଲା ତାପରେ ଦେଖ ଏଇଠି 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା କର ମାନେ ଯେଉଁଟା ଆଇଡ଼ିଆ ଏକ୍ସପାନ୍ସନ୍ ସେଇଟା ବି ପଡ଼ିଛି ଧୀର ପାଣି ପଥର କାଟେ ବସି ଖାଇଲେ ନଈ ବାଲି ସରେ ଅତି ଲିମ୍ବୁ ଚିପୁଡ଼ିଲେ ପିତା ଝିମିଟି ଖେଳରୁ ମହାଭାରତ ଏଇ ଟାଇପ୍ର ଯେଉଁ ପଢ଼ୁଛି ନା ଏଇଟାକ ସବୁ ଆମକୁ ତାର ମିନିଂ ଗୁଡ଼ା ଜାଣିବା ଦରକାର ଯେ ଝିମିଟି ଖେଳରୁ ମହାଭାରତ ମାନେ କେଉଁ କଥା କୁହାଯାଉଛି କେଉଁ ସେନ୍ସରେ କୁହାଯାଇଛି ଏଇଟା କିମ୍ବା ଲେମ୍ବୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ମାନେ କ'ଣ ଏଇ ଟାଇପ୍ର କିଛି ଜାଣିବା ଦରକାର ହେଲା ଯେଉଁମାନଙ୍କର ଏଇସବୁ ଜିନିଷରେ ଟିକେ ମାନେ ଟିକେ ଅନଫାମିଲିଆର ଅଛନ୍ତି ଯେଉଁମାନେ ମେନ୍ଲି ବହୁତ ପିଲା ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ଯେ ଜେନେରାଲ ଟିକେ କନଫ୍ୟୁଜନ୍ ହୁଏ ତ ଏଇଟା ସବୁ ସେ ଯେଉଁ ବୁକ୍ସଟା ଅଛି ଆମର ବିକେ ପବ୍ଲିକେସନ୍ର ହେଲା କିମ୍ବା ନହେଲେ ସାରସ୍ୱତ ବ୍ୟାକରଣ ଓଡ଼ିଆ ବ୍ୟାକରଣ ସେ ବହି ଦୁଇଟା ରଖିବା କଥା ପାଖରେ ହେଲା ରଖିକି ଆମକୁ ବେଳେବେଳେ ବା ଯେତେବେଳେ ଟାଇମ୍ ମିଳିବ ଟିକେ ନା ଲାଙ୍ଗୁଏଜ୍ ପେପର୍ ପଢ଼ିବା ପାଇଁ ତ ଟିକେ ରିଭାଇଜ୍ କରିବା କଥା ଦେଖିବା କଥା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯଦି ଲେଖିବାରେ ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ଲାଙ୍ଗୁଏଜ୍କୁ ମାନେ ବନାନ ପ୍ରୋବ୍ଲେମ୍ ହେଉଛି କି କେଉଁଠି ମାତ୍ରା ଭୁଲ ରହୁଛି ବନାନ ଭୁଲ ରହୁଛି ଆଉ ଠିକ୍ସେ ଜଣାପଡ଼ୁନି ତ ସେଗୁଡ଼ା ଟିକେ ଟିକେ ପ୍ରାକ୍ଟିସ୍ କରିବା କଥା ଆଟଲିଷ୍ଟ କିଛି କିଛି ପାରାଗ୍ରାଫ୍ ଲେଖିବା କଥା ଆମେମାନେ ତ ହୁଏତ ତା'ର ଟେଷ୍ଟ ସିରିଜ୍ କରିବା ଯେତିକି କରିବା କଥା କେତେଟା କୋଶ୍ଚିନ୍ ସବୁ କରିବା ରାଇଟିଂ ପ୍ରାକ୍ଟିସ୍ ପାଇଁ ତା ସହିତ କିଛି କିଛି ଡେଲିରେ ପ୍ରାକ୍ଟିସ୍ କଲେ ଭଲ ଆଟଲିଷ୍ଟ ଯେତେବେଳେ ଅଲଗା ଅପ୍ସନ୍ ଅଲଗା ପଢ଼ିବାକୁ ଇଚ୍ଛା ହେଉନି ଏମିତି ଟିକେ ବହି ଦେଖିକି ସେଇଟା କ'ଣ କ'ଣ ଦେଇଛି ଟିକେ ଆଚ୍ଛା ଟିକେ ମୁଁ ଆଜି ରୂଢ଼ି ପ୍ରୟୋଗର କ'ଣ କ'ଣ ଦେଖୁଛି ରୂଢ଼ି ପ୍ରୟୋଗର କ'ଣ କ'ଣ ଅଛି ରୂଢ଼ିର ବହୁତ ଅଛି କ୍ରିୟାହୀନ ରୂଢ଼ି କ୍ରିୟାଯୁକ୍ତ ରୂଢ଼ି ହେଲା ଏମିତି ବହୁତ ଅଛି ଯେଉଁଟା ସେ ବୁକ୍ସ ପଢ଼ିଲେ ତମେ ଜାଣିଯିବ ତ ତା'ର ମାନେ କ'ଣ ତାକୁ ଆମେ ସେଇଟା ବୁଝା ପଡ଼ୁଛି ନା ନାହିଁ ତ ତାକୁ ଟିକେ ଏକ୍ସପ୍ୟାଣ୍ଡ କରିକି ଲେଖିହେବ ନା ନାହିଁ ଠିକ୍ ସେ ଓଡ଼ିଆରେ ଓଡ଼ିଆ ସେଣ୍ଟେନ୍ସ ଲେଖିଲା ବେଳେ ଯଦି ମାତ୍ରା ଫାତ୍ରା କି କିଛି ଭୁଲ ରହୁଛି ତା ପ୍ରତି ବି ଟିକେ ନଜର ଦେବା କଥା ହେଲା ତା ସହିତ ଯେଉଁ ଆମର ଶବ୍ଦ ରୂପ ପଡ଼ିବ ଦେଖ ଏଥିରେ ବି ଯେମିତି ଆମର ଇଂଲିଶରେ ସିନୋନିମ୍ ଆଣ୍ଟୋନିମ୍ ପଡ଼ୁଛି ଏଥିରେ ବି ସେମିତି ପଡ଼ୁଛି ସମାର୍ଥବୋଧକ ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଆଉ ଏଇସବୁ ଜିନିଷଗୁଡ଼ା ପଡ଼ୁଛି ଏଗୁଡ଼ା ବି ଜାଣିବା ଦରକାର ଯେମିତି ଦେଖ ପଡ଼ିଛି ଗୋଟେ ନିମ୍ନଲିଖିତ ସମଚାରିତ ଶବ୍ଦ ଗୁଡ଼ାଏ ଅଛି ନିମ୍ନଲିଖିତ ସମଚାରିତ ଶବ୍ଦ ଗୁଡ଼ିକୁ 5ଟିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର ଅଶି ଅଶି ଅଂଶ ଅଂଶ କେଶର କେଶର ତରଣୀ ତରଣୀ ମାନେ ଏଇଥିରେ କେଉଁଠି ଦୀର୍ଘ ହେଇଥିବ ହର୍ଷେଇ ଥିବ କେଉଁଠି ସ ଗୋଟେ ତାଲୁ ଆସିଥିବ କେଉଁଠି ଏଇ ଯେଉଁ ଆମର ଥିବ ମାନେ ମୁଦନେସ୍ ଥିବ ଏଇ ଟାଇପ୍ର ଯେଉଁ ଜିନିଷ ଗୁଡ଼ା ତ ଦେଖିବ ଟିକେ ଦେଖ ଏଗୁଡ଼ାକ ନେଗ୍ଲେକ୍ଟ କରିବା କଥା ନୁହେଁ ବହୁତ ପିଲା ଗୁଡ଼ାକ ନେଗ୍ଲେକ୍ଟ କରି ହଇରାଣ ହୁଅନ୍ତି କାରଣ ଆମକୁ ଏନିହାଉ ଗୋଟେ ଅଫିସର ବନିବାର ଅଛି ଲାଷ୍ଟକୁ ଯାଇକି ମାନେ ଗୋଟେ ସେ ୱେ ଆଡମିନିଷ୍ଟ୍ରେଟିଭ ଅଫିସର ବନିବାର ଅଛି ତ ତା ପୂର୍ବରୁ ଯାହା ଯାହା ରିକ୍ୱାରମେଣ୍ଟ ପରୀକ୍ଷା ପାଇଁ ଆମେ ତାକୁ ସବୁ କରିବା ଆଉ ଏଗୁଡ଼ା କୌଣସି ହେୟ ଜ୍ଞାନ ଟାଇପ୍ର ଭାବିକି ହଁ ଏଗୁଡ଼ା କ'ଣ ଅଛି ପରୀକ୍ଷା ଦେଇ 5-4 ଦିନ ଥର ଦେଖେଇଦେଇ ପଳେଇବି ଠିକ୍ ଅଛି ଯାହାର ବହୁତ ଷ୍ଟ୍ରଙ୍ଗ ଅଛି ଦେଖେଇ ଦେଖି ତ ହେଇଯାଉଛି ଠିକ୍ କଥା କିନ୍ତୁ ରିସ୍କ ନେବା କଥା ନୁହେଁ ହେଲା ତା ସହିତ ଦେଖ ସେ ପୁଣି ପଡ଼ିଛି ନିମ୍ନଲିଖିତ ଯେକୌଣସି 5ଟିର ଅର୍ଥ ଲେଖି ବାକ୍ୟ ଗଠନ କର ସବିତା ପିନାକୀ ସ୍ରୋତସ୍ୱିନୀ ଅମ୍ବର ଚକ୍ର ତୃଣ ପିକ ଏଇ ଟାଇପ୍ର ଯେଉଁ ରହୁଛି ଏହାର ସବୁ ମିନିଂ ବି ଜାଣିବା ଦରକାର ଯେ କେଉଁ ବିଷୟରେ କୁହାଯାଉଛି ମାନେ ଏଇଟା ମାନେ କ'ଣ ଗୁଡ଼ାଏର ପ୍ରତିଶବ୍ଦ ଜାଣିବା ଦରକାର ଗୁଡ଼ାଏ ଇଏର ଶବ୍ଦର ପ୍ରତିଶବ୍ଦ ଜାଣିବା ଦରକାର ସେଗୁଡ଼ା ବି ବେଳେବେଳେ ପଡ଼ୁଛି ହେଲା
ତା ବିପରୀତାବର୍ଦ୍ଧକ ଶବ୍ଦର ଯେମିତି ପଡ଼ିଛି ଦେଖ, ମନେକର ଏଗୁଡ଼ା ପଡ଼ିଲା ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ଗୋଟିଏ ଲେଖାଏଁ ବିପରୀତାବର୍ଦ୍ଧକ ଶବ୍ଦ ଲେଖ, ଜ୍ୟେଷ୍ଠ, ମସୃଣ, ସଲଜ, ହର୍ଷ, ଆଗମନ, ଧ୍ୱନି, ଏଇ ଟାଇପ୍ର। ତ ସିଏ ଏମିତି ଚାରି ପାଞ୍ଚଟା ପଡ଼ିଥିବ, ପାଞ୍ଚଟା ସେ ଲେଖିବା ପାଇଁ ପକେଇଛି। ତ ଏଇ ସହିତ କ'ଣ ନା, ତାପରେ ଗୋଟେ ଅଛି ଶୁଦ୍ଧ ରୂପ ଲେଖିବା, ମାନେ ଜ୍ୟେଷ୍ଠ କେମିତି ଲେଖାଯାଏ, ପୂଜ୍ୟ, ପୂଜ୍ୟାସ୍ପଦ ନା କନିଷ୍ଠ, ଏଇସବୁ ଶବ୍ଦର ଠିକ୍ ସେ ଉଚ୍ଚାରଣ ମାନେ ତାର ବନାନଟା କେମିତି, କେଉଁଠି ଏକାର ରହିବ ନା ଦୀର୍ଘ ରହିବ ନା ହର୍ଷେଇ ରହିବ, ଏଇ ଟାଇପ୍ର ବି ଟିକେ ନଜର ଦେବା କଥା ହେଲା। ତା ସହିତ ଗ୍ରାମର, ଓଡ଼ିଆ ଗ୍ରାମରରେ ଆମର ପ୍ରାୟ ଏଇଗୁଡ଼ା ସବୁ ପଡ଼ିବ ହେଲା। 80 ମାର୍କର ଓଡ଼ିଆ ଗ୍ରାମର ପଡ଼ିବ ହେଲା, ଗ୍ରାମର ଆଉ ଭୋକାବୁଲାରୀ ମିଶିକି 80 ମାର୍କସର ପଡ଼ିବ। ତ 80 ମାର୍କସରୁ ପ୍ରାୟ ଯଦି ଆମେ ଠିକ୍ ସେମିତି ଲେଖିବା, ଲେଖା ଟିକେ ପ୍ରାକ୍ଟିସ୍ ରହିଲା, ଟିକେ ନଲେଜ୍ରେ ରହିଲା, ନୋ ଡାଉଟ୍ 65+ ନିହାତି ଆସିବ, 70-70 ଖଣ୍ଡେ ବି ଆସିବ, ଯଦି ସବୁ କରେକ୍ଟ ହେବ 70 ଆଡ଼େ ବି ପଳେଇ ଆସିବ ହେଲା। ବାଇଚାନ୍ସ ଗୋଟେ ଦୁଇଟା ଯଦି କେଉଁଠି ଭୁଲ ହେଲା ହେଲା ହେଲା। ତା ସହିତ ଆଇଡ଼ିଆ, ଆଇଡ଼ିଆ ଏକ୍ସପାନ୍ସନ୍ରେ ଯାହା ପଡ଼ିଥିବ ତାର ଅର୍ଥ ଯଦି ବୁଝା ପଡ଼ିଗଲା, ମେ ବି ଦୁଇଟା ସେମାନେ ପକେଇଥାନ୍ତି, ସେଥିରୁ ଆମକୁ ଗୋଟେ ଚୁଜ୍ କରିକି ଲେଖିବାକୁ ପଡ଼େ। ଆଉ ବେଳେବେଳେ 3-4ଟା ବି ପକାନ୍ତି, କିନ୍ତୁ ପ୍ରାୟ ଟାଇମ୍ 2-3ଟା ଏମିତି ପଡ଼େ, ସେଥିରୁ ଗୋଟେ ଆମକୁ ଲେଖିବାକୁ ପଡ଼ିବ 20 ମାର୍କସ ପାଇଁ ହେଲା। ତାପରେ ଆର୍ ପାଇଁ କେମିତି ଏଇଟା ପ୍ରିପେୟାର କରିବ ସେଇଟା ମୁଁ କହୁଛି। ଦେଖ, ପ୍ରଥମ କାମ ହେଲା ବିକେ ପବ୍ଲିକେସନ୍ ହଉ ଆଉ ସାରସ୍ୱତ ବ୍ୟାକରଣ ଯେଉଁ ବହି ଅଛି ଆମର, ସେଇ ଦୁଇଟା ପାଖରେ ରହିବା ଦରକାର। ଏମିତି ନୁହଁ ଯେ ସେ ବ୍ୟାକରଣ ବହିଟା ଆଣିକି ପୁରା page 1ରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବାର ଅଛି, ସେଇଟାକୁ ଆମେ କେମିତି ରେଫର କରିବା ପାଇଁ ରଖିବା। କାରଣ ବିକେ ପବ୍ଲିକେସନ୍ ଯେଉଁ ବହିଟା ହେଲା ବା SK ପବ୍ଲିକେସନ୍ ଯେଉଁ ସେମାନେ ବୁକ୍ ବାହାର କରୁଛନ୍ତି ଏଇ ଓଡ଼ିଆ ଇଂଲିଶ ପାଇଁ, ଲାଙ୍ଗୁଏଜ୍ ପେପର୍ ପାଇଁ, ତ ଏଥିରେ କ'ଣ ଅଛି ନା, ସେଗୁଡ଼ାକ ସେମାନେ ଗୋଟେ ପସିବୁଲ୍ ଗୋଟେ କମ୍ପାଇଲେସନ୍ କରିଛନ୍ତି, ଆଉ ତାପରେ ପ୍ରିଭିୟସ୍ରୁ କୋଶ୍ଚିନ୍ ବି କିଛି ସେଥିରେ ଦେଇଛନ୍ତି ହେଲା। ଯେଉଁଗୁଡ଼ା ଆମର 19 ପର୍ଯ୍ୟନ୍ତ ମାନେ ଏ ବର୍ତ୍ତମାନ 19 ପର୍ଯ୍ୟନ୍ତ ପରୀକ୍ଷା ହେଇଛି, ତ ଏବେ 20 ପାଇଁ ପରୀକ୍ଷା ହବ, ତ ଏବେ ରିସେଣ୍ଟ ଯେଉଁ ବହି ଗୁଡ଼ା ସେମାନେ ଆସିବ, ତ 19 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି ସେମାନେ ସେଥିରେ ବି ରଖିଥିବେ, ତାର ଆନ୍ସର୍ କ'ଣ ସେଟା ରଖିଥିବେ ଲେଖିକି, ତ ସେଗୁଡ଼ା ଆମକୁ ଜଣା ପଡ଼ିଯିବ। ତା ସହିତ କିଛିଟା ପ୍ରୋବାବଲ୍ କୋଶ୍ଚିନ୍ ସେମାନେ ଦେଇଥିବେ ଯେ ହଁ ଏଇଟା ସବୁ ଆସିପାରେ, କିନ୍ତୁ ତାପରେ ବି ଯଦି ଆମେ କୌଣସି କେଉଁଠି ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଲା ଆମେ ଜାଣିପାରୁନାହାନ୍ତି, ମାନେ ଏଇର କ'ଣ ଏଇଟା ବନାନଟା ଠିକ୍ ଅଛି ନା ନାହିଁ, କି ଆର ମିନିଂଟା କ'ଣ, କି ଏଇଟାର କ'ଣ ହବ, ଦେନ୍ ଦେଖ ଗୋଟେ ପଡ଼ିଆ, ଗୋଟେ ପଡ଼ିଥିଲା ବିପରୀତ ପଡ଼ିଆ, ଏଇ ଟାଇପ୍ର କ'ଣ ଅଛି, ତାର ଗୁଡ଼ାଏ ମାନେ ଏମିତି ଯେଉଁମାନଙ୍କର ଟିକେ ଫାମିଲିଆର ନୁହଁ ଓଡ଼ିଆ ଲାଙ୍ଗୁଏଜ୍ ସହିତ, ମୋଷ୍ଟ ଅଫ୍ ଦି ପିଲା ଅଛନ୍ତି ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ଫାମିଲିଆର ନୁହନ୍ତି, ତ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇ କେସ୍ରେ ଆମେ କ'ଣ କରିବା ନା, ଯଦି ସେ ବ୍ୟାକରଣ ବହିଟା ଥିବ ସେଇଟାର ଗୋଟେ ବହୁତ ମୋଟା ବହିଟାରେ ପ୍ରାୟ ଗୁଡ଼ାଏ କମ୍ପାଇଲେସନ୍ ସେଇଥିରେ ଅଛି, ତ ଗୁଡ଼ାଏ ଶବ୍ଦ ରୂପ, ଗୁଡ଼ାଏ ମାନେ ବିପରୀତାବୋଧକ ଶବ୍ଦ, ସମାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ ହେଲା, ଆଉ ପ୍ରତିଶବ୍ଦ ବି, ଆଉ ଶୁଦ୍ଧ ରୂପ, ଅଶୁଦ୍ଧ ରୂପ ବି, ସମାସରେ ବହୁତ ଜିନିଷ ଅଛି। ତେଣୁ ସେ ଭିତରୁ ଆମ ଯାହା ଏକ୍ଜାମ୍ ପାଇଁ ଯାହା ରିକ୍ୱାର୍ମେଣ୍ଟ ସେଥିରୁ ଆମେ ରେଫର କରିପାରିବା, କ'ଣ କେଉଁ ଜିନିଷ ଗୋଟେ ଡାଉଟ୍ ହେଲା ସେ ବହିଟାକୁ ରେଫର କରିପାରିବା, ତାକୁ ଏମିତି ନୁହେଁ ଯେ ପୁରା ପଢ଼ିବାର ଅଛି। ତ ଓଡ଼ିଆ ଗ୍ରାମାର ପ୍ରତି ଯେମିତି ସମାସ ବି ଏବେ କାଇଁ ପଢ଼ୁନି, ବୋଧେ ଥରେ ପଢ଼ିଥିଲା ନା ଗୋଟେ ଥର, ସମାସ ବି ପଢ଼ିଥିଲା, ତ ଏଇ ଟାଇପ୍ର ସବୁ ଯେଉଁ ଜିନିଷ ଗୁଡ଼ାକ ଅଛି ଆମକୁ, ସମାସ କେତେ ପ୍ରକାର କିରେ ଓଡ଼ିଆ ସମାସ ସବୁ ଜାଣିଛ ନାହିଁ, ବହୁବ୍ରୀହି ସମାସ, ତତ୍ପୁରୁଷ ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ, ଅଲୁପ ସମାସ, ନିତ୍ୟ ସମାସ, ଏଗୁଡ଼ା ସବୁ ଅଛି ଓଡ଼ିଶାରେ ଓଡ଼ିଆରେ, ତ ଏଗୁଡ଼ା ଟିକେ ଦେଖିଦେବ ଭାଇ, ଗୋଟେ ବର୍ଷ ସେମାନେ ପକେଇଥିଲେ ହେଲା। ନିତ୍ୟ ସମାନେ ପ୍ରଥମ ହେଲା କ'ଣ, ଅବୈଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୀ ସମାସ, ଦିଗୁ ସମାସ, ନିତ୍ୟ ସମାସ, ଅଲୁପ ସମାସ, ଏଗୁଡ଼ା ସବୁ ଏମିତି ଅଛି ହେଲା, ତ ସେଗୁଡ଼ା କ'ଣ କ'ଣ ଟିକେ ଦେଖିଦେବ। ଏଇ ଯେଉଁ ଓଡ଼ିଆ ସାରସ୍ୱତ ବ୍ୟାକରଣ ବହିଟା ମୁଁ କହୁଛି, ସେ ବ୍ୟାକରଣ ବହିରେ ଏଇଟା ସବୁ ପ୍ରାୟ ଅଛି, ତ ସେଇ ବହିଟା ତା ସହିତ ବିକେ ପବ୍ଲିକେସନ୍ ବହି ପାଖରେ ନିହାତି ରହିବା ଦରକାର, ଆମକୁ ରେଫର କରିବା ପାଇଁ ପଡ଼ିବ, କେତେବେଳେ କୌଣସି ଡାଉଟ୍ ହେଲା ଦେଖିବା ପାଇଁ ପଡ଼ିବ। ସେଇ ଦୁଇଟା ବହି ପାଖରେ ରହିଲା ପରେ ତା ସହିତ ଆମର ରହିଲା ଓଡ଼ିଆ ଲାଙ୍ଗୁଏଜ୍ର, ଦେଖ କାହିଁକି ମୁଁ କହୁଛି, ଆଜି ଆମେ କ୍ଲାସ୍ କରୁଛେ ମ୍ୟାକ୍ସିମମ୍ ପିଲା ଆବସେଣ୍ଟ ରହିଲେ, ଆର କାରଣ ହେଉଛି ସେମାନେ ଲାଗୁଛନ୍ତି କ'ଣ ଲାଙ୍ଗୁଏଜ୍ ପେପର ଗୋଟେ ଟାଇମ୍ ନଷ୍ଟ କରିବ, କିନ୍ତୁ ଏଇ ଲାଙ୍ଗୁଏଜ୍ ପେପର ଯେତେବେଳେ ପ୍ରୋବ୍ଲେମ୍ରେ ପକେଇଦେବ ନା ସେତେବେଳକୁ ସେ ସେମାନେ ଜାଣିବେ, ଲାଙ୍ଗୁଏଜ୍ ହିସାବ କଲାବେଳକୁ ଇଂଲିଶ୍ରେ ଆସୁଥିବ 103 ହେଉଛି, 50 ଥର ହିସାବ କରିଦେଉଥିବେ କ'ଣ ହବ କ'ଣ ନାହିଁ, ତାହେଲେ ତମେ ତ ଜଣା ପଡ଼ିବନି ମାର୍କ କେତେ ଅଛି, ଏବେ ମାର୍କ ଇଣ୍ଟରଭ୍ୟୁ ସରିଲା ପରେ ଜଣାପଡ଼ିବ, ତମକୁ ଲାଗୁଥିବ ଆରେ ମୁଁ ତ ସବୁ ତ ବଢ଼ିଆ ଲେଖିଛି, ଅପ୍ସନାଲ୍ ଏତେ ବଢ଼ିଆ କରିକି ଲେଖିଲି, ସବୁ ପ୍ରକାର ଲେଖିଛି, ତ କ'ଣଟା ଅସୁବିଧା ହେଲା, ମାର୍କ କାହିଁକି କ'ଣ, ରାଙ୍କ କ'ଣ ନାହିଁ, ମୋର ମେନ୍ ଏକ୍ଜାମ୍ ହେଲାକୁ ରାଙ୍କ ନାଁ ନଥିବ ଲିଷ୍ଟରେ, ଏଥର ଦେଖ, ଏଥର 392 ସିଟ୍ ଅଛି, 392 ସିଟ୍ ମାନେ ଆମକୁ କେତେ ପିଲା କ୍ୱାଲିଫାଇ ହେବେ, 392 × 2 ମାନେ 2 ଗୁଣ ପିଲା କ୍ୱାଲିଫାଇ ହୁଅନ୍ତି ଇଣ୍ଟରଭ୍ୟୁ ଷ୍ଟେଜ୍କୁ, ତ କେତେ କ୍ୱାଲିଫାଇ ହେବେ 392ରେ, କେତେ 784 ଖଣ୍ଡେ କ୍ୱାଲିଫାଇ ହେବେ, ତ 784 ଷ୍ଟୁଡେଣ୍ଟସ୍ କ୍ୱାଲିଫାଇ ହେଲେ ତମ ନାଁ ଲିଷ୍ଟରୁ ନାହିଁ, ଏତେ ଭଲ କରୁ ପିଲା ଭଲ ଲେଖିଛି ମାନେ ତମକୁ ନାଁ ନଥିବ, ତ କ'ଣ ହେଲା କ'ଣ ହେଲା, ଲାଷ୍ଟକୁ ବସି ଇଣ୍ଟରଭ୍ୟୁ ସରିବ, ସବୁ ବାହାରିଲା ପରେ ଜଣାପଡ଼ିଲା ଯେ ତାର ଓଡ଼ିଆରେ ବା ଇଂଲିଶ ପେପରରେ ଅଛି 103 କି 104, ତ ସେତେବେଳକୁ ଲାଗିବ ଯେ କାହିଁକି ମୁଁ ନେଗ୍ଲେକ୍ଟ କରିଥିଲି ହେଲା। ତେଣୁ ଏଇଭଳିଆ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ତମେ କେହି ବି ନେଗ୍ଲେକ୍ଟ କର, ଯିଏ ନେଗ୍ଲେକ୍ଟ କରୁଛି ସେ ନାମ ନେବ କ'ଣ ଅଛି। ତ ତା ସହିତ କ'ଣ ହେଲା, ଆଉ ଏମିତି ନୁହଁ ଯେ ତାକୁ ଯଦି ଓଡ଼ିଆ ଇଂଲିଶ ଖାଲି ପଢ଼ୁଥିବ ସେମିତି ନାହିଁ, ଜଷ୍ଟ ଆମକୁ ଜଷ୍ଟ କ୍ୱାଲିଫାଏ ହେଲା ଭଳିଆ ହେଲା,
ବାକି ଆମକୁ ଯୋଉ ମେନ୍ ମାର୍କ ଆସିବ, କାରଣ ଆର ଯେତେ ତମେ ଯେଥିରୁ 200 ବି ଆମେ 300 ଭିତରେ ଆମକୁ ମନେକର 220-230 ରଖିଦେଉଛନ୍ତି ଆମେ, ଏଇଟା କିଛି ଲାଭ ନାହିଁ, କାରଣ 104-105 କ୍ରସ୍ କରିଗଲେ ସରିଲା, ଆଉ ତାପରେ ଯେତେ ଅଧିକ ମାର୍କ ରହୁଛି ସେଇଟା ଆମର ମିଶେନି, ହେଲା ଜଷ୍ଟ କ୍ୱାଲିଫାଇ ହେବା ଦରକାର। ଆ ସହିତ ତମେ ଗ୍ରାମାର କରିସାରିଲ, ଗ୍ରାମାର ସରିଲା, ଆଇଡ଼ିଆ ଏକ୍ସପାନ୍ସନ୍ ସରିଲା, ତା ସହିତ ହେଲା ତାର ତାପରେ ହେଲା କ'ଣ ନା ଆମର ଯେଉଁ ଟ୍ରାନ୍ସଲେସନ୍ ହେବ ସେ ପ୍ୟାସେଜ୍ଟା ଓଡ଼ିଆରେ ଗୋଟେ ଦେଇଥିବ, ବେଳେବେଳେ ଏମିତି ପ୍ୟାସେଜ୍ କରି ଦେଉଛନ୍ତି, ନହେଲେ ସେଣ୍ଟେନ୍ସ କରିକି ବେଳେବେଳେ ଦେଉଛନ୍ତି, 1 ନମ୍ବର 2 ନମ୍ବର 3 ନମ୍ବର ଏମିତି ସେଣ୍ଟେନ୍ସ କରିକି ଦେଉଛନ୍ତି, ତ ମୋଷ୍ଟ ଅଫ୍ ଦି ଟାଇମ୍ ପ୍ୟାସେଜ୍ ପକାନ୍ତି, ତ ସେ ପ୍ୟାସେଜ୍ଟାକୁ ଓଡ଼ିଆରେ ଇଂଲିଶରେ ଦେଇଥିବ, ତ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାର ଅଛି, ତ ତମେ କ'ଣ କରିବ ଦେଖ, ଯଦି ପ୍ରିଭିୟସ୍ର କୋଶ୍ଚିନ୍ର ଦେଖିଲେ ଡାଉନଲୋଡ଼୍ କଲା ପରେ ଦେଖିବ, ଯେଉଁ ପ୍ୟାସେଜ୍ ଗୁଡ଼ା ପଡ଼ିଛି, ଯେଉଁ ପ୍ୟାସେଜ୍ ଗୁଡ଼ା ସବୁ ପଡ଼ିଛି ଇଂଲିଶର, ଯେଉଁ ପ୍ୟାସେଜ୍ ଗୁଡ଼ା ପଡ଼ିଛି, ତ ତାକୁ ଓଡ଼ିଆରେ ଲେଖିବା ପାଇଁ ଟ୍ରାଏ କରିବ, କିଛିଟା ପ୍ରୋବ୍ଲେମ୍ ହେଉଛି କି, ହେଲା, ତ ଏମିତି 4-5ଟା ଖଣ୍ଡେ ପ୍ୟାସେଜ୍ ଲେଖିଲେ ଜଣାପଡ଼ିଯିବ ଯେ ଟ୍ରାନ୍ସଲେସନ୍ କରିବାରେ କେଉଁଠି ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ଶବ୍ଦ ଗୁଡ଼ାକର ଓଡ଼ିଆ ଅର୍ଥ ମାନେ ଓଡ଼ିଆରେ କ'ଣ ସେଗୁଡ଼ା କୁହାଯାଏ ଜଣାନଥାଏ, ହେଲା, ତ ଟିକେ ପ୍ରୋବ୍ଲେମ୍ ହେଇଯାଏ, ତଥାପି ମୋତେ ଲାଗୁନି ଏଥିରୁ 30ରୁ 30 ତ କାହାକୁ ଆସିବନି, 30ରୁ ନୋ ଡାଉଟ୍ ଭଲ କଲେ 20 ଖଣ୍ଡେ ନିହାତି ଆସିବ, ମଝିରେ ମଝିରେ ଗୋଟେ ଗୋଟେ ଭୁଲ ହେଇଯାଇପାରେ, କିନ୍ତୁ 20 ନିହାତି ଆସିବ, ହେଲା। ଟ୍ରାନ୍ସଲେସନ୍ ସରିଲା, ତା ସହିତ ଆମକୁ ରହିଲା କ'ଣ, ଟ୍ରାନ୍ସଲେସନ୍ ସରିଲା, ଦେଖ ଟ୍ରାନ୍ସଲେସନ୍ ସରିଲା, ଆଇଡ଼ି ଏକ୍ସପାନ୍ସନ୍ ସରିଲା, ଆଉ ଗ୍ରାମାର ବି କହିଦେଲି କ'ଣ କରିବାର ଅଛି, ତାପରେ ଆସିଲା କ'ଣ କମ୍ପ୍ରେନ୍ସନ୍। କମ୍ପ୍ରେନ୍ସନ୍ 30 ମାର୍କରେ ପଡ଼ିବ, ଆମେ ଦେଖିବ ଯେମିତି ପଡ଼ିଥିଲା ସି ସାଇଟ୍ରେ ନା, ତ ଇଂଲିଶରେ ପଡ଼ିଥିବ, ଓଡ଼ିଆରେ ପଡ଼ିବ, ଓଡ଼ିଆରେ ଗୋଟେ ବଡ଼ ମେସେଜ୍ ଦେଇଥିବ, ତାପରେ କୋଶ୍ଚିନ୍ ସବୁ ଦେଇଥିବ, ଆଉ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ସବୁ ଲେଖିବାକୁ ପଡ଼ିବ, ଗୋଟେ କୋଶ୍ଚିନ୍ରୁ 5 ମାର୍କ ଲାଗେ, ହେଲା, ସେ 6ଟା ଖଣ୍ଡେ କୋଶ୍ଚିନ୍ ପଚାରିଥିବେ, 6×5 30, କିମ୍ବା ଯଦି 5ଟା କୋଶ୍ଚିନ୍ ପଚାରିଲେ 6 ମାର୍କ ଲାଗିଥିବ, ହେଲା, 6 ମାର୍କ ଲାଗିଥିବ 30, ତ ଏଠି କ'ଣ ହେବ ନା ଆମକୁ ସେଇ ଯେଉଁ ପ୍ୟାସେଜ୍ଟା ଆମେ ପଢ଼ିବା, ସେ ପ୍ୟାସେଜ୍ରେ ଆନ୍ସର୍ ଅଛି, ବା ସେ ପ୍ୟାସେଜ୍ ଅନୁସାରେ ଆନ୍ସର୍ଟା ଲେଖିବା, ନିଜ ମନରୁ ଭାବିକି ଲେଖିଦେବନି, ତାର କ'ଣ ହେବ, ଯାହା ଯେଉଁ 5ଟାଙ୍କ କୋଶ୍ଚିନ୍ ପଡ଼ିବ ତଳେ ପ୍ୟାସେଜ୍ ତଳେ, ତାର କୋଶ୍ଚିନ୍ର ଆନ୍ସର୍ଟା ଆକର୍ଡିଂ ଟୁ ଦ ପ୍ୟାସେଜ୍, ପ୍ୟାସେଜ୍ରେ ଯାହା କଣ୍ଟେଣ୍ଟ ଅଛି ସେଇ କଣ୍ଟେଣ୍ଟ ଅନୁସାରେ ଆନ୍ସର୍ଟା ଲେଖିବ, ଏମିତି ନୁହଁ ଯେ ଗୋଟେ ତମେ ତତ୍ର ହେଇକି ପ୍ୟାସେଜ୍ଟା ପଢ଼ିଦେଲ, ଆନ୍ସର୍ଟା କ'ଣ ଗୋଟେ କୋଶ୍ଚିନ୍ ପଡ଼ିବ, ଆନ୍ସର୍ କହନ୍ତି ଯେଉଁଟା ମନରୁ ଭାବିକି ଲେଖିଦେଲ ଗେସ୍ କରିକି, ସେମିତି ହେବନି, ଯାହା କୋଶ୍ଚିନ୍ ଆନ୍ସର୍ ମାନେ ପ୍ୟାସେଜ୍ରେ ଅଛି ସେଇ ଅନୁସାରେ ଆନ୍ସର୍ଟା ଲେଖିବ, ହେଲା। ତା ସହିତ ପ୍ୟାସେଜ୍ ଗଲା, ତାପରେ ପ୍ରେସି ରାଇଟିଂ ହେଲା ଇମ୍ପୋର୍ଟାଣ୍ଟ, ପ୍ରେସି ରାଇଟିଂରେ କ'ଣ ହେଉଛି ନା, ଏଠି ଆମର କ'ଣ ସଂକ୍ଷିପ୍ତିକରଣ, ମାନେ ଓଡ଼ିଆରେ କ'ଣ ହେବ ଯେ ଯଦି ମନେକର ଅଛି ମାନେ ପ୍ୟାସେଜ୍ ଗୋଟେ ବଡ଼ ଲେଙ୍ଗଦି ପ୍ୟାସେଜ୍ ପକେଇଲା, 1000 ୱାର୍ଡ ଭିତରେ ଗୋଟେ ପକେଇଲା, ତ ସେଇଟାକୁ ଆମେ ପଢ଼ିବା ପାଇଁ ପ୍ରଥମେ ଟିକେ ଟାଇମ୍ ଲାଗିବ ପଢ଼ିବା ପାଇଁ, ଆଉ ସବୁବେଳେ କ'ଣ କରିବ ନା, ପ୍ରଥମେ ଯାଉଛୁ ମୋ ମତରେ ବା ମୋ ସଜେସନ୍ ହେଲା ଷ୍ଟାର୍ଟିଂରୁ ଗ୍ରାମାର କରିବା କଥା, ପ୍ରଥମରୁ ଗ୍ରାମାର 80 ମାର୍କ ସାରିଦେଲ, ତାପରେ କ'ଣ କଲ, ଟ୍ରାନ୍ସଲେସନ୍ କଲ, ଟ୍ରାନ୍ସଲେସନ୍ ପରେ ପ୍ୟାସେଜ୍ କଲ, ପ୍ୟାସେଜ୍ ପରେ ପ୍ରେସି କରିବ, କାରଣ ପ୍ରେସି ରାଇଟିଂରେ କ'ଣ ହେବ ନା, ପ୍ରେସି ରାଇଟିଂରେ ଆମକୁ ଟିକେ ଯେଉଁ ଲଙ୍ଗ ପ୍ୟାସେଜ୍ଟା ଥିବ ତାକୁ ଟିକେ ପଢ଼ିବାକୁ ପଡ଼ିବ, ତାକୁ ପଢ଼ିସାରିଲା ପରେ ଆନ୍ସର୍ଟା କରିବ, କ'ଣ ମାନେ ସରି, ପଢ଼ିସାରିଲା ପରେ କ'ଣ କରିବ ନା, ତାକୁ ଗୋଟେ ସଂକ୍ଷିପ୍ତିକରଣ କରିବ, ତାକୁ କମ୍ କରିବ, ସବୁବେଳେ କ'ଣ କରିବ, ଦେଖ ଆମକୁ ବର୍ତ୍ତମାନ ପ୍ରେସି ରାଇଟିଂର ଏତେ ଟେକ୍ନିକ୍ ଶିଖିବା ପାଇଁ ଟାଇମ୍ ନାହିଁ, ଯେ କ'ଣ ଥିଲେ କେଉଁ ଫ୍ରେଜ୍ଟା ଥିଲେ ତାକୁ କମ୍ କରିକି କେମିତି ଲେଖିହେବ, ତାର ଗୁଡ଼ାଏ ଟେକ୍ନିକ୍ ଅଛି ପ୍ରେସି ରାଇଟିଂର, ଯେଉଁମାନେ ସବୁ ଇଂଲିଶ ଲିଟରେଚର୍ ନେଇକି ପଢ଼ନ୍ତି ଆଗକୁ ସେମାନଙ୍କ ଉପରେ ଥାଏ ଏଗୁଡ଼ା ସବୁ, ତ ଆମକୁ ଏତେ ଜିନିଷ ପାଇଁ ଟାଇମ୍ ନାହିଁ ତାକୁ ଏତେ ଟାଇମ୍ ଦେବା ପାଇଁ, ତମେ କ'ଣ କରିବ ନା, ୱାନ୍ସ ଓଡ଼ିଆ ପ୍ୟାସେଜ୍ଟା ପଢ଼ିସାରିଲା ପରେ ତା ଜିଷ୍ଟଟା ତ ବୁଝା ପଡ଼ିଯିବ ନା, ତାକୁ ନିଜ ଲାଙ୍ଗୁଏଜ୍ରେ ଲେଖିଦେବାର ଅଛି ମେନ୍ ମେନ୍ କରିକି, ମନେକର ତମେ ଏକାବେଳେ ପଢ଼ିଲା ପରେ ତମର ମନେ ରହୁନି, ମାନେ ମନେକର ଏକସାଥରେ ତମେ ପୁରା ପଢ଼ିଦେଲ ପ୍ୟାସେଜ୍ଟା ଏବଂ ସବୁ ପଢ଼ିସାରିଲ, ତୁମକୁ ମନେ ପଡ଼ୁନି ଯେ କ'ଣ ଆକ୍ଚୁଆଲି ପ୍ରଥମରୁ କ'ଣ ପଢ଼ାଯାଇଥିଲା, ଠିକ୍ ସବୁ ପଏଣ୍ଟ ଗୁଡ଼ା ମନେ ନାହିଁ, ତ ପାରାଗ୍ରାଫ୍ ୱାଇଜ୍ ପଢ଼ିବ, ତ ପାରାଗ୍ରାଫ୍ କରିକି ଦେଇଥିବ, ତ ଗୋଟେ ପାରାଗ୍ରାଫ୍ ପଢ଼ିଲା ସେଥିରେ ଜିଷ୍ଟ କ'ଣ ଅଛି ତାକୁ ସାଙ୍ଗେ ସାଙ୍ଗେ ଲେଖିଦେଲ ନିଜ ଲାଙ୍ଗୁଏଜ୍ରେ, ତାପରେ ନେକ୍ସଟ ପାରାଗ୍ରାଫ୍ ତାର କ'ଣ ଜିଷ୍ଟ ଅଛି, ଆଉ ଏଇଟା ପୁରା ଗୋଟେ ପାରାଗ୍ରାଫ୍ କରିକି ଲେଖିବ, ଟୋଟାଲ ଯାହା ଲେଖାବ ନା ଗୋଟେ ପାରାଗ୍ରାଫ୍ରେ ଲେଖାହବ, ଆଉ ସେଥିରେ ମାନେ 5-6ଟା ଖଣ୍ଡେ ପାରାଗ୍ରାଫ୍ ଯଦି ଅରିଜିନାଲ ପ୍ୟାସେଜ୍ରେ ଅଛି ତମେ ନୁହଁ ଯେ ଏଇ ପ୍ୟାସେଜ୍ରେ ଏତିକି ଲେଖିଲି ତାପରେ ଆଉ ଟିକେ ଲେଖିବି, ସେମିତି ନାହିଁ, ତ ପାରାଗ୍ରାଫ୍ କରିକି ଲେଖିବି, ଗୋଟେ ପାରାଗ୍ରାଫ୍ରେ ପୁରା ଲେଖାହବ ଟୋଟାଲ ପ୍ୟାସେଜ୍ର, ତା ଜିଷ୍ଟଟା ଲେଖିବ ପୁରା, ହେଲା, ତ ସେଥିରେ 40 ମାର୍କ ଅଛି, ନୋ ଡାଉଟ୍ ଭଲ ଲେଖିଲେ ମୋତେ ଲାଗୁଛି ତ 20-25 ତ ନିହାତି ଦେବେ, ହେଲା। ତା ସହିତ ହେଲା ଏସ୍ଏ, ଏସ୍ଏରେ କ'ଣ ହେଉଛି ନା, ଆମେ ଯେମିତି ଏସ୍ଏ ଡିସ୍କସନ୍ କରିଥିଲେ ଏସ୍ଏ କେମିତି ଲେଖିବ, ଇଂଲିଶ ଏସ୍ଏ ଆମର 200 ମାର୍କର ଏସ୍ଏଟା ପଡ଼ୁଛି ସେଇଟା ଯେମିତି ଆମେ ଲେଖିବ, ତ ଏଥିରେ ସେମିତି ନୁହେଁ, ଏଠି କ'ଣ ନା ଆମ ପାଖରେ ଟାଇମ୍ ନଥିବ, ଏଠି ଟୋଟାଲ 3 ଘଣ୍ଟା ସମୟ, ସେଠି ଗୋଟେ ଏସ୍ଏ ଲେଖିବା ପାଇଁ 3 ଘଣ୍ଟା ସମୟ ମିଳୁଛି, ଏଠି ଟୋଟାଲ ଏସ୍ଏଟା ଗୋଟେ 3 ଗୋଟେ ପେପର ଲାଙ୍ଗୁଏଜ୍ ଉପରେ ଏସ୍ଏ ଅଛି 100 ମାର୍କ, ତ ମୋତେ ଲେଖୁଛି ଯାହା ପିଲାମାନେ ଲେଖୁଛନ୍ତି ଓଭର ଦ ଇୟର୍ସରୁ ଯାହା ଜଣାପଡ଼ୁଛି, ଆମେ ଯେତେବେଳେ ଲେଖୁଛନ୍ତି ପେପର ଲେଖୁଛନ୍ତି, ତ ପ୍ରାୟ ଆମକୁ 45 ମିନିଟ୍ସ କ'ଣ ହାତରେ ବଳିଯିବ ଲେଖିଲା ବେଳେ, ଏସ୍ଏ ପାଖରେ ପହଞ୍ଚିଲା ବେଳକୁ 45 ମିନିଟ୍ସରେ ଗୋଟେ 100 ମାର୍କସ ଏସ୍ଏ ପଳିଯାଇଥିବ, ଆଉ ସେଇ ଯେଉଁ 200 ମାର୍କସ ଆମେ ଲେଖିବା ସେଥିରେ 2 ଘଣ୍ଟା ପରେ 2 ଘଣ୍ଟା 10-15 ମିନିଟ୍ ପ୍ରାୟ ପଳେଇବ, ଯଦି ଆମକୁ ଘଣ୍ଟେ ବା 45 ମିନିଟ୍ସ ପାଖାପାଖି ଟାଇମ୍ ମିଳିଗଲା ଏଇ ଏସ୍ଏ ଗୋଟେ 100 ମାର୍କସ ସେଥିରେ ଲେଖିବା, ତ ସେତେବେଳେ ତମେ ଜଷ୍ଟ ଏସ୍ଏ ପଢ଼ିଲ ଟିକେ ମାଇଣ୍ଡରେ ସେଟ୍ କଲ କେମିତି କ'ଣ ଲେଖିବି, ଆଉ ବେଶୀ ଟାଇମ୍ ଦେବାର ନାହିଁ କାରଣ ଟାଇମ୍ ହିଁ ପାଖରେ ନାହିଁ, ତ ଷ୍ଟାର୍ଟ କରିବ ସାଙ୍ଗେ ସାଙ୍ଗେ ଲେଖିବା, ଇଣ୍ଟ୍ରୋ ଲେଖିବ ସେଇ ଯେମିତି ଇଣ୍ଟ୍ରୋ ଲେଖାହବ, କଣ୍ଟେଣ୍ଟ ଲେଖାହବ, ଆଉ କନକ୍ଲୁଡ଼ କରିବ, କନକ୍ଲୁଡ଼ ଗୋଟେ ପଜିଟିଭ୍ ନୋଟ୍ରେ କନକ୍ଲୁଡ଼ କରୁଛି, ଗୋଟେ ବାଲାନ୍ସଡ୍ ଓପିନିଅନ୍ ଦେଇକି ଗୋଟେ ପଜିଟିଭ୍ ନୋଟ୍ରେ ସବୁବେଳେ କନକ୍ଲୁଡ଼ ହେବ।
ଦେଖ ମନେକର ତମେ ଲେଖୁଛ ଏସେ, ଏମିତି ଗୋଟେ ସିଚୁଏସନ୍ ହେଲା, ମନେକର ତମେ ଲେଖୁଛ ଏସେ ପାଇଁ ଆଉ ଟାଇମ୍ ହେଲାନି, ମାନେ ଏସେଟା ଇଣ୍ଟ୍ରୋଡକ୍ସନ୍ ହେଇଯାଇଛି, ତ କଣ୍ଟେଣ୍ଟ ଲେଖୁଛ, ତମ ପାଖରେ ଆହୁରି ବି କଣ୍ଟେଣ୍ଟ ଅଛି ଲେଖିବା ପାଇଁ ଚାହୁଁଛ କିନ୍ତୁ ଟାଇମ୍ ହେଉନି, ସେଭଳି ଘଣ୍ଟାକୁ ଦେଖୁଛ କେତେ ଟାଇମ୍ ଅଛି, ସବୁବେଳେ କନକ୍ଲୁଡ଼୍ କରିବ କଣ୍ଟେଣ୍ଟ, ମଝିରେ ପଛରେ ବଡି ଯେତିକି ଲେଖିଛ ଲେଖିଛ, କନକ୍ଲୁଡ଼୍ କରିବ ନିହାତି, କନକ୍ଲୁଜନ୍ଟା ଏସେରେ କୌଣସି ୱିଦାଉଟ୍ କନକ୍ଲୁଜନ୍ରେ କେବେ ଆସିବନି, କାରଣ ସେମାନେ ଯେଉଁ ମାର୍କିଂ କରିବେ ନା, ଇଣ୍ଟ୍ରୋଡକ୍ସନ୍ ପାଇଁ ମାର୍କ, କନକ୍ଲୁଜନ୍ ପାଇଁ ମାର୍କ, ତା ସହିତ ବଡିରେ କେମିତି ଲେଖିଛ ମାର୍କ, ତମେ ବଡିରେ ଯାହା ଲେଖିଲେ ସେତିକି ମାର୍କ ଭିତରୁ ଯାହା ଆସିବ, କିନ୍ତୁ କନକ୍ଲୁଜନ୍ ଯଦି ନ ଲେଖିଛ ମନେକର ସେ ମାର୍କଟା ପୁରା ହେଲା, କନକ୍ଲୁଜନ୍ ବା ଛୋଟ ଛୋଟ ପାରାଗ୍ରାଫ୍ ଲେଖିବାର ଅଛି, ଗୋଟେ ପଜିଟିଭ୍ ନୋଟ୍ରେ କନକ୍ଲୁଡ୍ କରିବାର ଅଛି, ସେଥିପାଇଁ ତମେ 5 ମାର୍କ କେତେ ଥିବ ସେଟା ଚାଲିଯିବ ଯଦି କନକ୍ଲୁଜନ୍ଟା ହେଇନି, ସବୁବେଳେ ଇଣ୍ଟ୍ରୋଡକ୍ସନ୍ ରହିବ, କନକ୍ଲୁଜନ୍ ରହିବ, ଆଉ ଯେତିକି ତମେ ଟାଇମ୍ ମିଳିବ ବଡି ସେରିକି ଏକ୍ସପ୍ଲେନ୍ କରିବ, ମାନେ ଇଣ୍ଟ୍ରୋ ଆଉ କନକ୍ଲୁଜନ୍ କମ୍ପଲସରି ରହିଲା, ଏଟା ଯେମିତି ଲେଖିବାକୁ ପଡ଼ିବ, ଯେତିକି ସେ ଟାଇମ୍ ଥାଉ, ଯଦି ଅଧଘଣ୍ଟା ମନେକର ବଢ଼ିଲା, ତମେ ଟିକେ ସ୍ଲୋ ହେଇଗଲେ ଷ୍ଟାର୍ଟିଂରେ ପଡ଼ିଲା ବେଳକୁ ଅଧଘଣ୍ଟା ସମୟ ଆଉ ବଢ଼ୁଛି, ତ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ରେ ଏମିତି ହେଲେ ରହିବ, ଆଉ ବାକି ଯେଉଁ କଣ୍ଟେଣ୍ଟଟା ରହିଲା ବଡି ପାର୍ଟଟା, ସେଥିରେ ଆମେ ଯେତିକି ଟାଇମ୍ ଆମ ହାତରେ ଅଛି ସେଇ ଅନୁସାରେ ଆମେ ବଡି ପାର୍ଟଟା ଏକ୍ସପ୍ଲେନ୍ କରିକି ଲେଖିବା ହେଲା, କିନ୍ତୁ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ କେବେ ବି ମିସ୍ କର, ଆଉ ଏମିତି ମଧ୍ୟ ଖାଲି ଇଣ୍ଟ୍ରୋଡକ୍ସନ୍ଟା ଲେଖିକି ବଡି ଲେଖୁଛ ଲେଖୁଛ ଟାଇମ୍ ହେଇଗଲା ସେ ଖାତା ନେଇଗଲା ଛଡ଼େଇକି, ଆଉ ତମେ କନକ୍ଲୁଜନ୍ କରିନ, ସେମିତି ହେବନି, କନକ୍ଲୁଡ୍ ଏନିହାଉ କରିବାକୁ ପଡ଼ିବ, ଯଦି ଟାଇମ୍ ବଳୁନି ତ ବଡି ପାର୍ଟଟା କମ୍ କରିକି ସେ ସାଙ୍ଗେ ସାଙ୍ଗେ କନକ୍ଲୁଡ୍ କର, ହେଲା, ତ ଏଇଭଳିଆ ଆସି ଏସେ ଲେଖା 100 ମାର୍କସ୍ ପାଇଁ, ତ 100 ଯାହା ଲେଖିଲେ ମୋତେ ଲାଗୁଛି ଯଦି ଭଲସେ ଆମେ ଲେଖିବା ନା, ତ ଷ୍ଟାଣ୍ଡାର୍ଡ ମାର୍କ ଯାହା ହେଲେ ବି ଆମକୁ 35-40 ଭିତରେ ଆସିବ, 135 ତ ନିହାତି ଆସିବ, 30-35 ନିହାତି ଆସିବ, ତ ଏଇ ଟାଇପ୍ର ଲେଖିଲେ ନୋ ଡାଉଟ୍ ମୋତେ ଲାଗୁଛି ଆମକୁ ଏମିତି କରିବା 150 ପାଖାପାଖି ନିହାତି ଓଡ଼ିଶାରେ ଓଡ଼ିଆରେ ଆସିବ, କିନ୍ତୁ ଆମକୁ 105 ଦରକାର, 105 ତଳକୁ କେବେ ବି ରହିବା କଥା ନୁହେଁ, ଆଉ ଗ୍ରାମାର ପୋର୍ସନ୍ରେ ଯାହାକୁ ବି ପ୍ରୋବ୍ଲେମ୍ ହେଉଛି, ଦେଖ ଗ୍ରାମାରରେ ଗ୍ରାମାରଟାକୁ ବେଶୀ ଫୋକସ୍ କର, ଗ୍ରାମାରଟା ସଲିଡ୍ ମାର୍କ, କାରଣ ଯାହା ଶବ୍ଦ ରୂପ ପଡ଼ିଲା, ଅଶୁଦ୍ଧି ସଂଶୋଧନ ପଡ଼ିଲା, କି ଯେଉଁ ସମଚାରିତ ଶବ୍ଦ ପଡ଼ିଲା, କି ବିପରୀତାବୋଧକ ଶବ୍ଦ ପଡ଼ିଲା, କି କ'ଣ ଆମର ଯେଉଁ ଆଇଡ଼ିଆ ଏକ୍ସପାନ୍ସନ୍ରେ ପଡ଼ିଲା, କି ନହେଲେ ଗୋଟେ ଏମିତି ସେଣ୍ଟେନ୍ସ ଦେଇଥିବ ତା'ର ମାନେ କ'ଣ ଲେଖ, ତା'ର ଅର୍ଥ କ'ଣ ଲେଖିକି ତାକୁ ବାକ୍ୟରେ ବ୍ୟବହାର କର, ଏଇ ଟାଇପ୍ର ଯଦି ପଡ଼ିଥିବ, ତ ଏଗୁଡ଼ାକୁ ଆମେ ସେଇ ଯେଉଁ ବୁକ୍ସରୁ ବା ଆମ ପ୍ରିଭିୟସ୍ର କୋଶ୍ଚିନ୍ ଦେଖିଲା ପରେ, ପ୍ଲସ୍ ବିକେ ପବ୍ଲିକେସନ୍ ଆଉ ସାରସ୍ୱତ ଯେଉଁ ବ୍ୟାକରଣର ଏତିକି ବହି ଆମ ପାଖରେ ରହିଲା, ତ ଗ୍ରାଜୁଆଲି ଆମେ ରେଫର୍ କରିକି କିଛି ବି ଡାଉଟ୍ ହେଲେ ସାରସ୍ୱତ ଯେଉଁ ବ୍ୟାକରଣ ବହିଟା ଅଛି ସେଥିରେ ବହୁତ ଜିନିଷ ମିଳିଯିବ, ଏଥିରେ ପ୍ରାୟ କିଛି କିଛି ଜିନିଷ ବେଳେବେଳେ ମିଳେନି, ମୁଁ ଯାହା ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ଗୁଡ଼ାଏ ଜିନିଷ ସେଥିରେ ବି ନଥାଏ, କିନ୍ତୁ ସେମିତି ବହୁତ ରେୟାର୍ କେସ୍ ଆସିବ, ହେଲା, ତମେ ଯଦି ବହୁତ ଡେପ୍ଥରେ ଷ୍ଟଡି କରିବ କିଛି ଜିନିଷ ତମେ ଖୋଜିବ ଯେଉଁଟା ସେଥିରେ ବହିରେ ବି ନଥିବ, ହେଲା, ତମକୁ ଏତେ ବି ଦରକାର ନାହିଁ, ଆମେ ସେତିକି ଯେତିକି ହେଇଯିବ ସେ ବହିରେ ଯାହା ଅଛି, ପ୍ଲସ୍ ବିକେ ପବ୍ଲିକେସନ୍ର ବୁକ୍, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ହେଲା, ଆଉ ରାଇଟିଂ ପ୍ରାକ୍ଟିସ୍ଟେ କରିବା ପାଇଁ ପଡ଼ିବ, ଯଦି ଓଡ଼ିଆ ଲାଙ୍ଗୁଏଜ୍ ଲେଖିଲେ ସ୍ପିଡ଼୍ ହେଉନି, କିମ୍ବା ବନାନ ଭୁଲ ହେଉଛି ଲେଖିଲା ବେଳେ, ତ କି ଲେଖି ହେଉନି ଜଲ୍ଦି ଜଲ୍ଦି, ଏଇ ଟାଇପ୍ର ଯଦି ପ୍ରୋବ୍ଲେମ୍ ହେଉଛି, ତ ଟିକେ ଟିକେ ପ୍ରାକ୍ଟିସ୍ କରିକି ଫ୍ଲୋଟାକୁ ଡେଭଲପ୍ କରିବା ପାଇଁ ପଡ଼ିବ ବିଫୋର୍ ମେନ୍ ଏକ୍ଜାମିନେସନ୍, ହେଲା, ଏଇଟା ମେନ୍ ଏକ୍ଜାମ୍ର ଷ୍ଟାର୍ଟିଂର ଫାର୍ଷ୍ଟ ସେଟିଂ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଯେଉଁଦିନ ମେନ୍ ଏକ୍ଜାମ୍ ଯେଉଁଠୁ ଷ୍ଟାର୍ଟ ହେବ ତା'ର ପ୍ରଥମ ଦିନର ପ୍ରଥମ ସେଟିଂ ଓଡ଼ିଆ ଲାଙ୍ଗୁଏଜ୍ରୁ ଆରମ୍ଭ ହେବ ସବୁ, ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମ ଦିନ ରହିବ, ହେଲା, ଆଉ ଯଦି କ୍ୱେଶ୍ଚିନ୍ ଆମେ ଦେଖିବା, ଦେଖ ଏସେ ଏଠି ଏସେ ଗୁଡ଼ା ଯେଉଁ ପଢ଼ୁଛି ଏସେ ଏତେ ଡିଫିକଲ୍ଟ ପଡ଼ିବନି, ପ୍ରାୟ ଦେଖ ଏସେ ଯେମିତି ପଡ଼ିଛି 18ରେ ପଡ଼ିଥିଲା, ଶିଳ୍ପାୟନ ଆଉ ପରିବେଶ, ବିଜ୍ଞାନ ଓ ଧର୍ମ, ଭାରତୀୟ ଗଣତନ୍ତ୍ର, ହେଲା, ତାପରେ ଗଣମାଧ୍ୟମର ଭୂମିକା, ଏଇ ଟାଇପ୍ରେ ଏସେ ପଢ଼ୁଛି, ହେଲା, ଜେନେରାଲ ଏସେ ଗୁଡ଼ା, ଆଉ ଯଦି ତା ପୂର୍ବରୁ ଆମେ ଦେଖିବା, ତା ପୂର୍ବରୁ ଯଦି ପଢ଼ିବ ଦେଖ ଲେଖିଛି 21ଶ ଶତାବ୍ଦୀରେ ଗାନ୍ଧୀବାଦର ପ୍ରାସଙ୍ଗିକତା, ଏସେ ପଢ଼ିଛି 100 ମାର୍କସ୍, ଶିକ୍ଷାୟତନ ଓ ଛାତ୍ର ରାଜନୀତି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି, ଦୈନନ୍ଦିନ ଜୀବନରେ ବିଜ୍ଞାନ, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ଦାୟବଦ୍ଧତା, ହେଲା, ଏଇସବୁ ଟାଇପ୍ର ପଢ଼ୁଛି, ତ ଏଗୁଡ଼ାକ ଆମେ ଯଦି ଆମେ ଯେଉଁ ପଢ଼ିବା ଯେଉଁ ଇଂଲିଶ ପାଇଁ ଆମେ GS ପ୍ରିପେୟାର କରୁଛନ୍ତି ବା ଗୁଡ଼ାଏ କରେଣ୍ଟ ଆଫେୟାର ଦେଖୁଛନ୍ତି, ତ ଆମର ବି ପିଲାବେଳୁ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଏକ୍ସପିରିଏନ୍ସ, ବିଭିନ୍ନ ଜିନିଷର ଏକ୍ସପିରିଏନ୍ସ ଅଛି, ତ ତାକୁ ସବୁ ବେସ୍ କରିକି ଆମେ ଲେଖିପାରିବା, ଆଉ ଓଡ଼ିଆ ଲାଙ୍ଗୁଏଜ୍ର ବି ଆମେ ଯଦି ଛୋଟ ଛୋଟ କୋଟେସନ୍ କେଉଁଠି ୟୁଜ୍ କରିପାରିବା, ଆମେ ଗୁଡ଼ାଏ କବିତା ଯେଉଁ କବିମାନେ କିଛି ଲେଖିଛନ୍ତି ସେଗୁଡ଼ା ଯଦି କେଉଁଠି ଆମର ୟୁଜ୍ ହେଉଛି ମନେକର, କି ଯେଉଁ କ'ଣ ରହିଲା ଦୈନନ୍ଦିନ ଜୀବନରେ ବିଜ୍ଞାନ, ଏଇମାନେ ବି ରହିଛନ୍ତି, ତ ବିଜ୍ଞାନକୁ ନେଇକି ବହୁତ ଲୋକମାନେ ବିଭିନ୍ନ ବହୁତ ବଢ଼ିଆ ବଢ଼ିଆ କଥା ସବୁ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେମିତି ମାନେ କ'ଣ ସାହିତ୍ୟର କଳ୍ପନା ମଧୁର ନିଶ୍ଚିତ, କିନ୍ତୁ ବିଜ୍ଞାନର କଳ୍ପନା ସେ ମଧୁର ଆଉ ବାସ୍ତବ, ଏଇଟାକୁ କେହି ମନା କରିପାରିବେନି, ଏଇ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଲେଖା ହେଇଛି, ମାନେ ସବୁ ବିଭିନ୍ନ ଥିଙ୍କ ମାନେ ଯେଉଁମାନେ କାମ କରିଛନ୍ତି ସବୁ ଲେଖିଛନ୍ତି, ତ ଆମେ ତାଙ୍କ ନାଁ ଗୁଡ଼ା ଯଦି ମେନ୍ସନ୍ କରିକି କିଛି ପୋଏମ୍, ମାନଙ୍କର ଛୋଟ ଛୋଟ ପୋଏମ୍ ଯେଉଁଠି ଓଡ଼ିଆ ଭାଷାର କିଛି ଅଛି ସେଠି ଆମେ ଲେଖିପାରିବା, ଆଉ ଗୋଟେ କଥା ହେଲା ଓଡ଼ିଆର ଏସେ ଲେଖିଲା ବେଳକୁ ଯଦି ତୁମେ କହିବ ଯେ ଇଂଲିଶର କୋଟେସନ୍ ଦେଇହେବ କି, ହଁ ଦେଇହେବ, ଇଂଲିଶର କୋଟେସନ୍ ଲେଖିପାରିବ, କିନ୍ତୁ ଓଡ଼ିଆରେ ତା ମାନେଟା ବି ଲେଖିବାକୁ ପଡ଼ିବ ତଳେ, ହେଲା, ଓଡ଼ିଆ ଭାଷାରେ ଲେଖିଲା ବେଳକୁ ଇଂଲିଶର କୋଟେସନ୍ ବି ୟୁଜ୍ କରିପାରିବ, କିନ୍ତୁ ତା'ର ଅର୍ଥାତ୍ ତା'ର କରିକି ଓଡ଼ିଆ ଭାଷାର ତା'ର ମିନିଂଟା ବି ଲେଖିବା ପାଇଁ ପଡ଼ିବ, ହେଲା, ତ ଏଇ ଟାଇପ୍ରେ ଲେଖିବ ତୁମେ, ହେଲା, ଆଉ ତା ସହିତ ଆମେ ଯଦି ଦେଖିବା ତା ସହିତ ଆଉ ଏସେ ଦେଖ, ଆଉ କ'ଣ କ'ଣ ଏସେ ଆସୁଛି କେଉଁ ଟାଇପ୍ର,
प्रधान 16 रो क्वेश्चन देखा कौन आसला स्वच्छता केवल स्वास्थ्य निमित्त नुहे यह मध्य एक जातीय आवश्यकता कारण से समय प्रधान 16 बेलू पूरा जो आम कौन जो स्वच्छ भारत अभियान काफी जोर सोर से चली था तो सही टाइप से पकई देते स्वच्छता केवल स्वास्थ्य निमित्त नुह यह मध्य एक जातीय आवश्यकता देख संख्यालघु निमित्त सब वाले देखो ये टाइप जो तुम एसए लिख ना मन रख एसए लिख ला एसए को तुम जो चिंता कर गोटे संकीर्ण मनोभाव चिंता करनी है देख मन कर स्वच्छता पड़ा तो स्वच्छता मानने नुह तुम खाली बुझे स्वच्छता मानते एनवायरमेंट को क्लीन करवा घर को क्लीन करवा निज को क्लीन करवा सहीटा मानते स्वच्छता नुहे से ठीक अच्छे से स्वच्छतार गोटे पार्ट है गोटे फिजिकाल पार्ट जो जेनेल सेन्स बुझुच्च स्वच्छता को सब ब्रड बनइब ता परसपेक्टिव को ब्रड बनइब डिफरेन्ट डिफरेन्ट परसपेक्टिव तुम चिंता कर स्वच्छता मान समथिंग गुड स्वच्छता मान स्वच्छता मान आम कह जन चिंता करुच्ची आम बिहेवियर में स्वच्छता आसवा दरकार लोक मैंने व्यवहार करुँच लोक सहित कौभ कथबार्ता करुँचा विभिन्न लोक ट्रीट करुँच तो विभिन्न सेन्स में मनोर टूरीस्ट मैंने आसान सहित कि व्यवहार करवा तो से व्यवहार में आम स्वच्छता आसवा दरकार सहित मनकर मेडिकल आम जो फैसिलिटीज गुड़ा दि जाऊँगी आम जो स्कीम गुड़ा तैयारी होती तो से स्वच्छता आसवा दरकार तमें ट्रांसपेरेन्सी भी गोटे स्वच्छतार गोटे पार्ट तो से तो इमी बुझी होना ना तो स्वच्छता को आम विभिन्न आंगेल्रु विभिन्न परसपेक्टिव लिखा जिते टाइम आम पाखे रोह लास्ट को गोटे घंटा भी पड़ेगा तो गोटे घंटा भितर आम जिते परसपेक्टिव चिंता करें सब लिखा तो सब संकीर्ण अर्थ में बुझे स्वच्छता मैंने निजी परिष्कार रहा आजर ये को रखा मन कर पाठ पढ़ुंट है पाठ पढ़ी जब कम लगुच मन कर रिसर्च स्कॉलर है सी जो नलेजटा को आम गेन करें कौन विभिन्न रिसर्च फिल्ड में इंडस्ट्रियल रिसर्च कर गेन कर सैंस एंड टेक्नोलोजी काम करके तार ये बेनिफिटा को आम नेशनल प्रोग्रेस रे हेल्प कर लोक बेनिफिट पाई किसी से किसी एक्सट्राक्ट कर गोटे फर्मुला डेवलप कले किसी गोटे जिन उद्भावन कले से लोक काम आसा सो दैट इज ए काइंड ऑफ स्वच्छता तो स्वच्छता नॉलेज तो ज्ञान स्वच्छता से आसा तो सब जिनस को आम सेमती मल्टी डायमेंशनल मल्टी परसपेक्टिव चिंता करने पड़ो तो आम तो इसरा टी इम्रेसीव हो लिखा तो गोटे आसो जो पिला आनालीसी ठीक करेंगे कि कथ हो कौन ना जो से परीक्षा हल्ले लिखुना से टाइम बहुत कम थी है तो ये कम टाइम भितर आम कमी कर लिखिपर सहीटा लिखिपर तो सहीटा के आईडिया माइंड के आसूस डिपेंड कै तो कारण आईडिया गुड़ा सब माइंड की से समय के परसपेक्टिव में चिंता कर कौन कौन सब विभिन्न आंगेल जितक हो पार्बे जितक आमको आसा जितक टाइम आम पाखे अच्छी आम से चिंता करवा है लिखा आ सब एस सीधा सीधा लिखिदेवनी स्वच्छ भारत पड़ी जाने खाली लेख या गुड़ा इनिसीएटिव होती गवर्नमेंट रोटे इनिसीएटिव होती रास्ता कराई से मैंने बाथरूम फाथरूम सब तैयारी कराँच लोक ठीक अच्छे यहाँ भी गोटे सेन्स गोटे गोटे आंगेल गोटे यहाँ भी लिखा जेनेल आंगेल कितु आउ टे डेप्थ में अलग अलग जब लिखिहब टाइम आम पाखे अच्छी तो लिखा गुड़ा सब है एमती है मे भी 100 से 50 55 आड़े भी मार्क दे पारे जो भले एमती लिखिं कि 60 पाखापाखी मार्क देदे देख एसए रे 60% है बहुत किसी है एसए रे गोटे पे 60% टाणी आने मैंने बहुत बढ़िया लिखी तेने से है कारण एसए तो नुह तुम 290 के देदेव 100 मार्क देदेव सेम देवे सहित आम आउ एसए लिखे आउ कौन पढ़ी देख आड़ी संख्यालघु निमित्त योजना एक भोट राजनीति है व्यक्तित्व गठन में विद्यालय भूमिका यहाँ तो एवं जो होम साइंस स्टूडेंट पर्सनल डेवलपमेंट स्कूल कमी हेल्प अच्छे सब पढ़ा से तो व्यक्तित्व गठन में विद्यालय भूमिका परिवेश सुरक्षा भाषा और साहित्य विकास में मानव जातिर यथार्थ कल्याण भाषा और साहित्य विकास में मानव जातिर यथार्थ कल्याण देखिए मन यहाँ पढ़ा भाषा और साहित्य ये तुम गोटे कोटेसन दे पार मातृभाषा मातृभूमि ममता जहृदय जन्मी ना ताकि ज्ञानी गणरे गणवा अज्ञान रही कहीं किए कही ठीक है आम ऑडिबल टू एवरीवन मातृभूमि मातृभाषार ममता जहृदय जन्मी ना ताकि ज्ञानी गण गणवा मधुसूदन दास किए गंगाधर मेहर ये मतलब इंटरव्यू में पचरा होता है छोट भाव के क्वेश्चन ना मतलब इंटरव्यू में पचार यू छोट छोट जिन पचारे नेग्लेक्ट कर दौर ना युवा कौन आस जिन पचारे आ जिन तुम भलसे बहुत बढ़िया लगे है तुम गोटे ओडिशार अफिसर हाँ जाओ ओडिशा गवर्नमेंट अफिसर हाँ जाऊन ओडिशा सिविल सर्वेंट हाँ जाऊन ओडिया भाषा प्रति नलेज अच्छी ओडिया ढग डमाली ओडिया ओडिया लोक साहित्य ये सब जिन तुम भल नलेज अच्छे तुमको बहुत इंप्रेसन लगे कारण तुम जाए तो कौटी कम को कॉर्पोरेट सेक्टर में कम करानी कोई ब्लक तहसिल
କି କେଉଁଠି ଗୋଟେ ଏରିଆରେ ଯାଇ କାମ କରିବ, ଏଠି କାମ କରିବ ମାନେ ଏଇସବୁ ଜିନିଷ ପ୍ରତି ଲୋକାଲ ଲୋକଙ୍କ ସଂସ୍ପର୍ଶ, ଲୋକାଲ ଭାଷା ପ୍ରତି ନଲେଜ ଭଲ ଥିଲେ ତାଙ୍କୁ ବହୁତ ଗୁଡ଼ିଏ ଇମ୍ପ୍ରେସନ୍ ଆସିବ ହେଲା। ତ ଏଇଟା ମନେ କଲେ ହେଉଛି କି ଗଙ୍ଗାଧର ମେହେର ହେଲା। ତ ଗଙ୍ଗାଧର ମେହେର ଲେଖିଲେ ଯେ ଏମିତିଟେ ଅଛି, ତ ଏଇ ଏଇ ଟାଇପ୍ର କୋଟେସନ୍ ଆମେ ୟୁଜ୍ କରିପାରିବା ଏଇ ଟାଇପ୍ର ଇଏରେ, ଭାଷା ସାହିତ୍ୟ ବିକାଶରେ ମାନବ ଜାତିର ଯଥାର୍ଥ କଲ୍ୟାଣ, ତାକୁ ବିଭିନ୍ନ ଟାଇପ୍ର କରିକି ଲେଖିପାରିବା ହେଲା। କିନ୍ତୁ ସବୁବେଳେ ଦେଖ, ମୁଁ ଯେମିତି ଆଗରୁ କହିଥିଲି, ଯେଉଁ ଏସେ ପଢ଼ିବ ସବୁବେଳେ ଯେଉଁଠି କରେଣ୍ଟ ଇସ୍ୟୁଜ୍ ଗୁଡ଼ାକର ଏକ୍ସାମ୍ପଲ୍ ଦେଉଥିବ ନା, ସେଭଳିଆ ଗୋଟେ ଏସେ ଚୁଜ୍ କରିବ ହେଲା। ଏଇ ଏଇଟା ଯେମିତି ପଢ଼ିଛି ସ୍ୱଚ୍ଛତା ଚୁଜ୍ କରିବା କଥା ମୋ ମତରେ, ଯଦି ମୁଁ ଏଇ ବର୍ଷ ମୋତେ କହିବା ଏମିତି ଏସେ ପଢ଼ିଛି କେଉଁଟା ଲେଖ, ମୁଁ ସ୍ୱଚ୍ଛତା ଚୁଜ୍ କରିବି। କାରଣ ଏଥିରେ ଆମକୁ ଯେହେତୁ ଏଇଟା ଗୋଟେ ଏଇ ସ୍କିମ୍ଟା ଗୋଟେ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ଆମେ ବିଭିନ୍ନ ଆଙ୍ଗେଲରେ କରିକି ଲେଖିପାରିବା। ଯେ ପରୀକ୍ଷା ଖାତା ଦେଖିବ ତାକୁ ଏଇଟା ଫାମିଲିଆର ଥିବ, ତାକୁ ଭଲ ଲାଗିବ, ହଁ ଲେଖା ହେଇଛି କ'ଣ ଗୋଟେ ହେଲା। କିନ୍ତୁ ଆମେ ଦେଖ, ଆଉ ଅଲଗା ଗୁଡ଼ା ସଂଖ୍ୟାଲଘୁ ନିମିତ୍ତ ଯୋଜନା, ଏକ ଭୋଟ ରାଜନୀତି, ଆକୁ ଟାଇପ୍ର ଲେଖିଲେ ଏଇଟା ଗୋଟେ ଡିବେଟେବୁଲ ଇସ୍ୟୁ ହେଇଯାଉଛି। ତମେ କ'ଣ ପର୍ସପେକ୍ଟିଭ୍ ଲେଖୁଛ, ଯେ ଖାତା ଦେଖୁଛି ତାକୁ କେମିତି ଲାଗୁଛି କ'ଣ, ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସବୁବେଳେ ଏମିତି ଗୋଟେ ଟପିକ୍ ଚୁଜ୍ କରିବ ଯେଉଁଟା କରେଣ୍ଟ ଇସ୍ୟୁଜ୍ ଉପରେ ବେସ୍ ହେଇକି ଥିବ, ଆଉ ଗୋଟେ ଜେନେରାଲ ଟପିକ୍ ଥିବ, ଆଉ ଗୋଟେ ଏକ୍ସାମ୍ପଲ୍ ଦେଇକି ଆମେ ଲେଖିପାରୁଥିବା ହେଲା, ଆଉ ପରୀକ୍ଷକ ଯିଏ ଯିଏ ଖାତା ଦେଖିବ ସେ ଠିକ୍ ସେ ବୁଝିପାରୁଥିବ। ଆଚ୍ଛା, ତାପରେ ଆମେ ଯଦି ଦେଖିବା, ତାପରେ ଆସିଛି କ'ଣ ଦେଖ, 2015ର କୋଶ୍ଚିନ୍ ଯଦି ଦେଖିବା, ପଡ଼ିଥିଲା ଏସେ କ'ଣ, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଓଡ଼ିଶାର ହସ୍ତଶିଳ୍ପ, ମାନବାଧିକାର, ଧର୍ମ ନିରପେକ୍ଷତା। ତ ଏଥିରେ ଯଦି ପଡ଼େ ଜଳବାୟୁ ପରିବର୍ତ୍ତନ ଲେଖିବା କଥା, ଯଦି ଏଇଭଳିଆ ଏସେରେ ଯେଉଁ 2015ରେ ଯେଉଁ ପଡ଼ିଛି ନା ଜଳବାୟୁ ପରିବର୍ତ୍ତନ, କାରଣ ଗୋଟେ କରେଣ୍ଟ ଇସ୍ୟୁ ଉପରେ ବେସ୍ କରିକି ଆମର ବିଭିନ୍ନ ଭାଷା ଲେଖିଲେ ଆମର ଗୁଡ଼ାଏ ଏକ୍ସାମ୍ପଲ୍ ରହିବ, ଗୁଡ଼ାଏ ଜିନିଷ ଆମେ ଲେଖିପାରିବା ଜଳବାୟୁ ପରିବର୍ତ୍ତନ ଉପରେ। ଆତଙ୍କବାଦ ବି ଲେଖିପାରିବ, ଯେ ଗୁଡ଼ାଏ ଯଦି ଅଛି ଆତଙ୍କବାଦ ବି ଲେଖିପାରିବ, ଓଡ଼ିଶାର ହସ୍ତଶିଳ୍ପ, ମାନବାଧିକାର, ଧର୍ମ ନିରପେକ୍ଷତା, ଏଗୁଡ଼ା ଲେଖି ହେବ। କିନ୍ତୁ ଜଳବାୟୁ ପରିବର୍ତ୍ତନର ଗୁଡ଼ାଏ ଇସ୍ୟୁ ଯେଉଁଟା ଆମେ ମାନେ ଇଏରେ ପଢ଼ୁଛନ୍ତି, ମାନେ ଜେନେରାଲ ଷ୍ଟଡିଜ୍ରେ ଆମେ କରୁଛନ୍ତି, ତା ଭିତରେ ଲେଖି ହେବ। ତେଣୁ ଏମିତି ଏମିତି ନୁହେଁ ଯେ ଯାହାକୁ ଯେଉଁଟା ଭଲ ଲାଗୁଛି ଲେଖିବ, କିନ୍ତୁ ମୋ ସଜେସନ୍ ହେଲା ସବୁବେଳେ ଏମିତି ଗୋଟେ ଏସେ ଚୁଜ୍ କର ଯେଉଁଠି ତମ ପାଖରେ ଗୁଡ଼ାଏ କରେଣ୍ଟ ଇସ୍ୟୁଜ୍ ଅଛି ଲେଖିବା ପାଇଁ, ଆଉ ସେଗୁଡ଼ା ଟିକେ ଭଲ ମାର୍କ ଫିକ୍ସିଂ ହୁଏ ହେଲା। ଏସେ ଚୁଜ୍ କରିବା ବି ବହୁତ ଗୁଡ଼ା ଆର୍ଟ, ଗୋଟେ ପିଲା କେଉଁ ଏସ୍ଲା ଚୁଜ୍ କରିକି ଲେଖୁଛି। ତ ଏହା ଗଲା, ଆଉ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେସନ୍ ଯଦି ପ୍ରୋବ୍ଲେମ୍ ହେଉଛି ନା, ତ ଆମକୁ ସେଇ ବିକେ ପବ୍ଲିକେସନ୍ର ଯେଉଁ କୋଶ୍ଚିନ୍ ଗୁଡ଼ା ଅଲରେଡ଼ି ପଢ଼ିସାରିଛି ଏଇ ଯେଉଁ ଇୟର୍ ମାନଙ୍କରେ, ସେଇ ଓଡ଼ିଆ ଯେଉଁ ପାରାଗ୍ରାଫ୍ ଗୁଡ଼ା ଅଛି ତାକୁ ଟ୍ରାନ୍ସଲେସନ୍ କର ନିଜେ ନିଜେ, କ'ଣ ପ୍ରୋବ୍ଲେମ୍ ହେଉଛି ଜଣାପଡ଼ିଯିବ ହେଲା, ଠିକ୍ସେ କରିହେଉଛି ନା ନାହିଁ ବହୁତ ଗୁଡ଼ାଏ ଜଣାପଡ଼ିଯିବ। ଓଡ଼ିଆ ଲାଙ୍ଗୁଏଜ୍ ଗଲା, ଆଉ ଓଡ଼ିଆ ଲାଙ୍ଗୁଏଜ୍ର ସବୁଠୁ ମେନ୍ ଜିନିଷ ହେଲା ଯେ ଆମେ କ'ଣ କରିବା ନା, ସେଇଟା ଟିକେ ଦେଖ, ତାର ଯେଉଁଠି ମନେକର ଗୋଟେ କୋଶ୍ଚିନ୍ ଥିଲା, ଦେଖ ନିମ୍ନଲିଖିତ ଯେକୌଣସି 5 ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ମଧ୍ୟରେ ପ୍ରୟୋଗ କର। ତୁଳସୀ 2 ପତ୍ରରୁ ଆସେ, ଏଇଟା ସମସ୍ତେ ଜାଣିଥିବ। ଗଛରେ ପଣସ, ଓଠରେ ତେଲ, ଏଇଟା ହୁଏତ ବହୁତ ମୁଁ ଜଣାନଥିବ, ତାର ମାନେ କ'ଣ? ଗଛରେ ପଣସ, ଓଠରେ ତେଲ, ଗୋଦରା ଗୋଡ଼ ଯେତେ ମାଡ଼େ ସେତେ, କଜଳ ପାତିଆ ଭଦ୍ରଲୋକ, ନିଆଁ ନଥାଇ ଧୂଆଁ, ପାପଧନ ପ୍ରାୟଶ୍ଚିତ୍ରେ ଯାଏ, ଅଠା କାଠିରେ ପଡ଼ିବା। ଓଡ଼ିଆ ଲାଙ୍ଗୁଏଜ୍ଟା ଦେଇକି ଭଲ କରୁ, ଯେଉଁମାନେ ସବୁ ବହୁତ ICC ଅଲ୍ଟ୍ରା ମଡର୍ଣ୍ଣ ଛୁଆ ହେଉଛନ୍ତି ନା, ଓଡ଼ିଆ ଆମକୁ ଆସେନି, ଓଡ଼ିଆ ଆମେ ପଢ଼ିପାରୁନା, ସେମାନେ ଟୋଟାଲି କାଳେ କାଳେ ତାଙ୍କ ଜୀବନରେ ଓଏଏସ୍ ଅଫିସର ବନିପାରିବେନି ହେଲା, IAS ବନିଯାଇପାରନ୍ତି କିନ୍ତୁ ଓଏଏସ୍ ବନିପାରିବେନି କେବେ, କାରଣ ଓଡ଼ିଆ ତାଙ୍କର ଟାଇମ୍ ପଳେଇବା ପଛ ହେଇପାରିବନି। ତେଣୁ ଓଡ଼ିଆ ଲାଙ୍ଗୁଏଜ୍କୁ ଏତେ ନେଗ୍ଲେକ୍ଟ କରିବା କଥା ବି ନୁହେଁ ହେଲା। ଗୋଦରା ଗୋଡ଼ ଯେତେ ମାଡ଼େ ସେତେ, ଏଇ ଟାଇପ୍ର ଦେଖିବ, ଏଇସବୁ ଜିନିଷ ଗୁଡ଼ା ତମେ ପ୍ରଥମେ କ'ଣ କର, ଯାହା ଯାହା କୋଶ୍ଚିନ୍ ସବୁ ପଢ଼ିସାରିଛି ନା, ତାର ମିନିଂ ଗୁଡ଼ାକ ଖୋଜ ଆଗ, ପ୍ରଥମେ ତାକୁ ନୋଟ୍ କରିକି ଗୋଟେ ଇଏରେ ଲେଖିଦିଅ ଯାହାର ମାନେ କ'ଣ, କାରଣ ସେଥିରୁ ବହୁତ କୋଶ୍ଚିନ୍ ସେମାନେ ରିପିଟ୍ କରୁଛନ୍ତି, ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ରିପିଟ୍ କରିବେ 2-3ଟା। ତାପରେ ଗୋଟେ ପଢ଼ିଛି କ'ଣ ଦେଖ, ନିମ୍ନଲିଖିତ ବିଶେଷ ଶବ୍ଦ ଗୁଡ଼ିକର ଯେକୌଣସି 2 ବିଷୟରେ ଅନ୍ୟୁନ 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା କଲେ, ଆଇଡ଼ିଆ ଏକ୍ସପାନ୍ସନ୍ରେ, ଏଣ୍ଡୁଅ ପରି ରଙ୍ଗ ବଦଳେଇବା, ଉଡ଼ା ଚଢ଼େଇ, ଗୋଟିଏ ଚାଉଳରେ ଗଢ଼ା, ଋଷିମୁଣ୍ଡକୁ ଜଟା ଉପାଡ଼ିବା, ଋଷିମୁଣ୍ଡରୁ ଜଟା ଉପାଡ଼ିବା, ସୁଅ ମୁହଁରେ ପତର, ଏଇ ଟାଇପ୍ର ଆର ମାନେ କ'ଣ, ଅର୍ଥ କ'ଣ ଆକ୍ଚୁଆଲି, ତାପରେ ତା ଜାଣିଲେ ତ ପୁଣି ଆଇଡ଼ିଆ ଏକ୍ସପାନ୍ସନ୍ କର, ଏକ୍ସପାନ୍ କରିକି ଲେଖିବ 20 ମାର୍କ ପାଇଁ, 20 ମାର୍କ ମାନେ ଗୋଟେ ପେଜ୍ ଥାଏ, ଗୋଟେ ପେଜ୍ ଲେଖିବ ପୁରା ଏକ୍ସପାନ୍ସନ୍ କରିକି, ତ ଏଇ ଟାଇପ୍ର ଦେଖିବ ହେଲା। ପ୍ରଥମ କାମ ହେଲା ଯେ ଯାହା ଯାହା କୋଶ୍ଚିନ୍ ସବୁ ପଢ଼ିସାରିଛି, 15ରୁ 11 ଛାଡ଼, 15ରୁ 18-19 ପର୍ଯ୍ୟନ୍ତ 5 ବର୍ଷର କୋଶ୍ଚିନ୍ରେ ଯାହା ମାନେ ସମଚାଳିତ ଶବ୍ଦ ହେଲା, ବାକି ମାନେ କି ଆଇଡ଼ିଆ ଇଏ ବିପରୀତାବର୍ଦ୍ଧକ ଶବ୍ଦ ହେଲା, କିମ୍ବା କ'ଣ ସମାର୍ଥବୋଧକ ଶବ୍ଦ ହେଲା, କିମ୍ବା କେଉଁଠି ଅଶୁଦ୍ଧି ସଂଶୋଧନ ହେଲା, କି ରୂଢ଼ି କ'ଣ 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 ପଡ଼ିଛି ତାର ମାନେ କ'ଣ, କି ସମାସର କିଛି ଯଦି ପଡ଼ିଛି ତା ସହିତ କ'ଣ ଆମକୁ ଆଇଡ଼ିଆ ଏକ୍ସପାନ୍ସନ୍ର କ'ଣ କ'ଣ ଯେଉଁ ଢଗ ଢମାଳି ଟାଇପ୍ର ଯେଉଁ ପଡ଼ୁଛି ସେଗୁଡ଼ା କ'ଣ ଅଛି, ତ ଏଇ ଟାଇପ୍ର ଯାହା ବି ଅଛି ଆମେ ତାର ସମାନ କ'ଣ କ'ଣ ପଢ଼ିସାରିଲାଣି ଥୋଡ଼ା ଗୋଟେ ବନେଇକି ସବୁତିକ ଆମର ଆନ୍ସର୍ ଆମକୁ ଆମେ ପ୍ରଥମେ ଦେଖିଦେବା। ଦେଖିଲା ପରେ ଗୋଟେ ପ୍ରକୃତ ପୁରା ଆଇଡ଼ିଆ ମାଇଣ୍ଡରେ ଡେଭଲପ୍ କରିଯିବ ଯେ ଏଥର କ'ଣ ପଡ଼ିବ, କାରଣ ସେଇଭଳିଆ ସେମାନେ ପକେଇବେ, ସେଥିରୁ କିଛିଟା କୋଶ୍ଚିନ୍ ସେମାନେ ରିପିଟ୍ ବି କରିବେ ହେଲା। ତ
ତ ଆମକୁ ହେଇଯିବ। ଆଉ ଓଡ଼ିଆ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଯଦି ପ୍ରୋବ୍ଲେମ୍ ହେଉଛି କରିକି ଦେଖ, ନିଜେ ନିଜେ କଲା ପରେ ନିଜେ ଲେଖିଲା ପରେ ଜଣାପଡ଼ିବ ଯେ କ'ଣ ନାହିଁ, କିଛିଟା ଇଂଲିଶ ୱାର୍ଡ଼ର ଓଡ଼ିଆ ମନେ ପଡ଼ୁନି କି କ'ଣ ଏଇଟା, ଏଇ ଜିନିଷଟା କ'ଣ ହେବ ଜିନିଷ ଜଣାପଡ଼ୁନି। ତ ଧର ନିଜର କାରଣ ଏଇଟା ଗୋଟେ କ'ଣ କି ଇଣ୍ଡିଭିଜୁଆଲି ନିଜର ଅଲଗା ଅଲଗା ୱିକ୍ନେସ୍ ଥାଏ ସବୁ ପିଲାମାନଙ୍କର, କାହାର କେଉଁଥିରେ ପ୍ରୋବ୍ଲେମ୍ ହେଇପାରେ, ତ ସେ ଜିନିଷଟା ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ନିଜେ ଫାଇଣ୍ଡ ଆଉଟ୍ କରିକି। ଆଉ ଆମେ ନିହାତି କିଛିଟା ଟେଷ୍ଟ ସିରିଜ୍ରେ କୋଶ୍ଚିନ୍ ବନେଇବା, ଲେଖିବା, ମୁଁ କିଛି କିଛି ବି ଏମିତି କମ୍ପାଇଲେସନ୍ କରିକି ଦେବି, ଆଉ ଯେତିକି ସମ୍ଭବ ସବୁ ଦେଇଦେବି। ବାକି ତମେ ନିଜ ତରଫରୁ ବି କିଛି କିଛି କରିକି ଏମିତି କଲେ ବେଟର୍ ହେବ ଟିକେ, କାରଣ ଆମକୁ ଏଇଟାକୁ ଏମିତି ନୁହଁ ଯେ ଲାଷ୍ଟକୁ ପଢ଼ିବା, ପ୍ରତିଦିନ କିଛି କିଛି ମାନେ ଯେତେବେଳେ ଇଚ୍ଛା ହେଉନି ଅପ୍ସନାଲ୍ ଫପ୍ସନାଲ୍ ପଢ଼ିବା ପାଇଁ ଏମିତି ବସିଛ, ଆକୁ ଟିକେ ଦେଖିଦେଉଥିବ କ'ଣ ଦେଇଛି, କାହାର କ'ଣ ଏମିତି ଶୁଦ୍ଧ ରୂପ ବି ଶୁଦ୍ଧ ରୂପ ବୋଲି ପଡ଼େ, କେଉଁଠି ଦୀର୍ଘ ହେବ ନା ହର୍ଷେ ହେବ, ବନାନଟା କାହିଁକି ଭୁଲ ହେଉଛି, ଏଇଟା କ'ଣ, କେଉଁଠି କୁ ସହ ହେବ, କେଉଁଠି ଦନ୍ତ ସହ ହେବ, କେଉଁଠି ମୂର୍ଦ୍ଧନ୍ୟ ହେବ, କେଉଁଠି ତାଳବ୍ୟ ହେବ, ଏଇ ଟାଇପ୍ର ଆମକୁ କନଫ୍ୟୁଜନ୍ ହୁଏ ସବୁବେଳେ ଲେଖିଲା ବେଳେ। ତ ଏଇ ଜିନିଷ ଗୁଡ଼ାକ ଟିକେ ମାନେ ନଜର କରୁଥିବ, ଫୋକସ୍ କରୁଥିବ, ହେଲା। ଦେଖ ଯେଉଁ ଯେଉଁଟା ପ୍ରୋବ୍ଲେମ୍ ହେଉଛି ମୁଁ ଅନୁଭବ କରୁଛି, ସେଗୁଡ଼ା ମୁଁ ସେୟାର କରିଦେଉଛି, ହେଲା। ଏମିତି ହୁଏ ପିଲାଙ୍କର, ତ ତମର ବି ହେବାର ଚାନ୍ସ ଅଛି, ତେଣୁ ଏଇଟାକୁ ଆମେ କାମ କଲେ ଏଥିରେ କେବେ ବି ପ୍ରୋବ୍ଲେମ୍ ହେବନି। ଆଉ ପ୍ରେସି ରାଇଟିଂଟା ଯେମିତି କହିଲି ନା, ସଂକ୍ଷିପ୍ତିକରଣଟା ଆଗଥରେ ପଢ଼ି ଦେଇକି ପାରାଗ୍ରାଫ ଗୋଟେ, ଯେଉଁ ସଂକ୍ଷିପ୍ତିକରଣ ତମେ ଯେଉଁ ଆନ୍ସର ଲେଖିବ ସେଟା ଗୋଟେ ପାରାଗ୍ରାଫରେ ଲେଖିବ, ତାକୁ ପାରାଗ୍ରାଫ ଅଲଗା ଅଲଗା ପାରାଗ୍ରାଫ କରିବନି, ଏଇଟା ଗୋଟେ ପାରାଗ୍ରାଫ ଲେଖା ହବ, ପୁରା ଜିଷ୍ଟଟା ଲେଖା ହବ, ଯେଉଁ ଲେଙ୍ଗ ଲଙ୍ଗ ପାରାଗ୍ରାଫଟା ଥିବ ତାର ଜିଷ୍ଟଟା ଲେଖା ହବ ସେଥିରେ। ଆମକୁ ଆଉ ଟେକ୍ନିକାଲ ପାର୍ଟକୁ ଯିବାର ନାହିଁ, ତ ସମୟ ଆମ ପାଖରେ ନାହିଁ, ଆଉ ଏତିକି ଜିନିଷ ଆମେ କରିପାରିବା, ହେଲା। ଆଉ ବାକି ଆମକୁ 80 marks ଗ୍ରାମାର ହେଲାଣି, ଇଏ ସବୁ ଆଇଡ଼ିଆ ଏକ୍ସପାନ୍ସନ୍ ହେଲାଣି, ଟ୍ରାନ୍ସଲେସନ୍ ହେଲେ ସବୁଥିରେ ହେଲେ ହେଇଯିବ, ନିହାତି 150 mark କରିବ, 150 କ୍ରସ୍ ତ କରିବ, ଏଇଭଳିଆ ଆମେ ପ୍ରିପେୟାର କରିବା। କିନ୍ତୁ ଆମକୁ 105 ନିହାତି କ୍ରସ୍ ହେବା ଦରକାର, ବିଲୋ 100-105 ରହିବା କଥା ନୁହେଁ, ହେଲା। ତାପରେ ଦେଖିବା ଆମେ ଇଂଲିଶ ଲାଙ୍ଗୁଏଜ, ଦେଖ ଦୁଇଟାଙ୍କ ଲାଙ୍ଗୁଏଜ୍ର ଫର୍ମାଟ୍ ସେମ୍, ହେଲା, ଫର୍ମାଟ୍ ସେମ୍ ଅଛି। ଆମକୁ ଇଂଲିଶ ଲାଙ୍ଗୁଏଜ୍ ଆମେ ଦେଖିବା, ଦେଖ ଇଂଲିଶରେ ସେମିତି ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ରେ ଗୋଟେ କମ୍ପ୍ରେନ୍ସନ୍ ପଢ଼ୁଥିଲା, ପ୍ୟାସେଜ୍ ପଢ଼ୁଥିଲା, ଏଥିରେ ବି ସେଇଟା ଗୋଟେ ପ୍ୟାସେଜ୍ ପଡ଼ିବ, 30 mark। ସେଥିରେ ଗୋଟେ ପ୍ରେସ୍ ରାଇଟିଂ ପଡ଼ୁଥିଲା, ସଂକ୍ଷିପ୍ତିକରଣ କରିବା ପାଇଁ ପଡ଼ୁଥିଲା, ଏଠି ଯେଉଁ ଗୋଟେ ପ୍ରେସ୍ ରାଇଟିଂ ପଡ଼ିବ, 1000 ଗୋଟେ ପ୍ୟାସେଜ୍, 1000 word ପ୍ୟାସେଜ୍ ଥିବ, ତାକୁ ଆମେ ସଂକ୍ଷିପ୍ତିକରଣ କରିବା ବା ଛୋଟ କରିବା, ତ ସେଇଟା ବି ପଡ଼ିବ 40 marks। ତାପରେ ଟ୍ରାନ୍ସଲେସନ୍ ଫର୍ମ ଓଡ଼ିଆ ଫିଡ଼ିଂ ହେବ, ଇଂଲିଶ ଟୁ ଓଡ଼ିଆ ଥିଲା, ଏଠି ପଡ଼ିବ ଓଡ଼ିଆ ଟୁ ଇଂଲିଶ, ଯେଉଁ ଲାଙ୍ଗୁଏଜ୍ର ପେପର୍ ଅଛି ସେଇ ଲାଙ୍ଗୁଏଜ୍କୁ ଅଲ୍ଟିମେଟଲି କନ୍ଭର୍ଟ କରିବାକୁ ପଡ଼ିବ, ତେଣୁ ଏଇଟା ଯଦି ଇଂଲିଶ ଲାଙ୍ଗୁଏଜ୍ ଅଛି ଓଡ଼ିଆଟାକୁ ଇଂଲିଶ କରିବା, ଏଇଟା ଓଡ଼ିଆ ଥିଲା ଯେହେତୁ ଏଇଟା ଇଂଲିଶଟାକୁ ଓଡ଼ିଆ କରାହେଉଥିଲା, ହେଲା। ତ ଏଠି ଆମକୁ ଇଂଲିଶ ଲାଙ୍ଗୁଏଜ୍ ପେପର୍ରେ କ'ଣ ଓଡ଼ିଆର ପ୍ୟାସେଜ୍ଟା ଥିବ, ଆମେ ତାକୁ ବା ବେଳେବେଳେ ପ୍ୟାସେଜ୍ କରିକି ଦେଉଛନ୍ତି, ବେଳେବେଳେ ଏମିତି ସେଣ୍ଟେନ୍ସ କରିକି ଦେଉଛନ୍ତି, 1, 2, 3, 4 ସେଣ୍ଟେନ୍ସ କରିକି ଦେଉଛନ୍ତି, ତ ସେମିତି ହେଲେ ସେଇଟା ଗୋଟେ 30 mark ପଡ଼ିବ। ତାପରେ ଗ୍ରାମାର ୟୁସେଜ୍ ଭୋକାବୁଲାରୀ ସେଠି ବି 80 marks ପଡ଼ୁଥିଲା, ଏଠି ବି 80 marks ପଡ଼ିବ। ତାପରେ ସର୍ଟ ଏସେ ଗୋଟେ 1000 word ମାନେ 1000 words ସେଠି ବି ପଡ଼ୁଥିଲା, ଏଠି ବି ପଡ଼ିବ 100 marks, ହେଲା। ସେଠି ଆଇଡ଼ିଆ ଏକ୍ସପାନ୍ସନ୍ ଗୋଟେ ପଡ଼ୁଥିଲା, ଏଠି ବି ଆଇଡ଼ିଆ ଏକ୍ସପାନ୍ସନ୍ ପଡ଼ିବ 20 marks, ଏଇଟା ସେଇଟା 300 mark ଥିଲା, ଏଠି ବି 300 mark, ସେଇଟା 3 ଘଣ୍ଟା ଡ୍ୟୁରେସନ୍ ହେଉଥିଲା, ଏଥିରେ ବି 3 ଘଣ୍ଟା ଡ୍ୟୁରେସନ୍। କିନ୍ତୁ କଥା ହେଲା ସେଠି ଗ୍ରାମାରରେ ଆମର କ'ଣ ଶବ୍ଦ ରୂପ ଗୁଡ଼ା ପରେ ପ୍ରାୟ ମାନେ ଆମର ଓଡ଼ିଆ ଗ୍ରାମାରରେ କ'ଣ କ'ଣ ଆସେ, ଆମର ରୂଢ଼ି ପ୍ରୟୋଗ ଆସୁଛି, ନହେଲେ ସମାସ ଆସିବ, ନହେଲେ ସମାର୍ଥବୋଧକ ଶବ୍ଦ ଆସିବ, ବିବର୍ତ୍ତାବର୍ଥବୋଧକ ଶବ୍ଦ ଆସିବ, ସମଚାରିତ ଶବ୍ଦ ଆସିବ, ସମଚାରିତ ଶବ୍ଦ ମାନେ ଯେଉଁଟା ଉଚ୍ଚାରଣ କରିବା ସେମ୍ ଉଚ୍ଚାରଣ ଲାଗୁଥିବ, ତ ଏଇ ଟାଇପ୍ର ଆସିବ, ଆଉ ରୂଢ଼ି ପ୍ରୟୋଗ ଆସିବ ସେଠି। କିନ୍ତୁ ଆମର ଯେତେବେଳେ ଏଗୁଡ଼ା ଲେଖିବା ନା ଇଂଲିଶ ଗ୍ରାମାରରେ ଆମର କ'ଣ କ'ଣ, ଜେନେରାଲି ଇଂଲିଶ ଗ୍ରାମାରରେ କ'ଣ ଭଏସ୍ ଚେଞ୍ଜ ଆସେ, ପ୍ରଥମେ ଟେନ୍ସ ଆସିବ, ବେସିକ୍ ଟେନ୍ସ, ତାପରେ ଭଏସ୍ ଚେଞ୍ଜ ଆସିପାରେ, ଟ୍ୟାଗ୍ କ୍ୱେଶ୍ଚିନ୍ ଆସିପାରେ, ନ୍ୟାରେସନ୍ ଚେଞ୍ଜ ଆସିପାରେ, ହେଲା। ତାପରେ ସବୁ କଣ୍ଡିସନାଲ୍ କ୍ଲୋଜ୍ ତ କମ୍ପଲସରି ଆସିବ ପ୍ରତିବର୍ଷ, ଟ୍ୟାଗ୍ କ୍ୱେଶ୍ଚିନ୍, କଣ୍ଡିସନାଲ୍ କ୍ଲୋଜ୍, ଭଏସ୍ ଚେଞ୍ଜ, ନ୍ୟାରେସନ୍ ଚେଞ୍ଜ, ଏଗୁଡ଼ା କମ୍ପଲସରି ନିହାତି ଆସିବ ଏଗୁଡ଼ା ସବୁ, ହେଲା। ତା ସହିତ ବେଳେବେଳେ ପ୍ରିପୋଜିସନ୍ ପକେଇ ଦେଉଛି, ପ୍ରିପୋଜିସନ୍ ଗୁଡ଼ା ଆସିବ, ଫ୍ରେଜାଲ୍ ଭର୍ବ ଆସିବ, ଫ୍ରେଜ୍ ଗୁଡ଼ା ଆସିବ, ବେଳେବେଳେ ଯେଉଁ ପ୍ରିପୋଜିସନ୍ ଥିବ ନା ଫ୍ରେଜ୍କୁ ଲଗେଇକି ଆସିବ, ଗୁଡ଼ାଏ ଫ୍ରେଜ୍ର ମିନିଂ କ'ଣ, ସେଥିରେ ଯେଉଁ ପ୍ରିପୋଜିସନ୍ ଲାଗିକି ଥିବ ନା ସେଇଟା ତୁମକୁ ପଚାରିଥିବ, ତେଣୁ ଗୁଡ଼ାଏ ଫ୍ରେଜ୍ ଆମେ ଜାଣିବା ଦରକାର। ତାପରେ ପ୍ରିପୋଜିସନ୍ ଗୁଡ଼ାକ ଆସିବ, ପ୍ରିପୋଜିସନ୍ ଜାଣିବା ଦରକାର, ହେଲା। ଫ୍ରେଜ୍ ଗୁଡ଼ା ଜାଣିବା ଦରକାର, ପ୍ରିପୋଜିସନ୍ ଗୁଡ଼ା ଜାଣିବା ଦରକାର, ଏଇ ଟାଇପ୍ରେ ଆସିବ। ତା ପାଇଁ ପ୍ରିପେୟାର କେମିତି ହେବା, ଦେଖ ମେନ୍ଲି ଇଂଲିଶ ଲାଙ୍ଗୁଏଜ୍ ପାଇଁ ମୁଁ ତୁମକୁ କେମିତି ହେଲ୍ପ କରିବି, ଯେଉଁଟା ପରୀକ୍ଷା ସବୁ ପଢ଼ୁଛି, ହେଲା, ମୋଷ୍ଟ ଅଫ୍ ଦି ପରୀକ୍ଷା ଯେଉଁଟା ପଢ଼ୁଛି ତା'ର ଗୋଟେ କିଛିଟା ମୁଁ ଗୋଟେ ନୋଟ୍ସ ବନେଇ ଦେଇଛି ଅଲରେଡ଼ି, ଯେମିତି କିଛିଟା ଫ୍ରେଜ୍, କିଛିଟା ଯେଉଁ ଗ୍ରାମାର, ଟିପିକାଲ୍ ଗ୍ରାମାର ଅଛି, ଦେଖ ଗ୍ରାମାରରେ ଆମର ଜେନେରାଲ ସେମାନେ ପକେଇବେନି, ମାନେ ଆମର ଗୋଟେ ଭଏସ୍ ଚେଞ୍ଜ, ସବୁବେଳେ ଭଏସ୍ ଚେଞ୍ଜର ଟିପିକାଲ୍ ଜିନିଷଗୁଡ଼ା ପଡ଼ିବ, ହେଲା। ମନେକର ପଡ଼ିଲା ଟ୍ୟାଗ୍ କ୍ୱେଶ୍ଚିନ୍, ଟ୍ୟାଗ୍ କ୍ୱେଶ୍ଚିନ୍ର ଟିପିକାଲ୍ ଜିନିଷଗୁଡ଼ା ପକେଇବ, କିମ୍ବା ନାରେସନ୍ ଚେଞ୍ଜ ଟିପିକାଲ୍ ଜିନିଷଗୁଡ଼ା ସେମାନେ ପକେଇବେ, ତ ଯେଉଁଗୁଡ଼ା ଏକ୍ସେପ୍ସନାଲ୍ କେସ୍ ଗୁଡ଼ାକ, କି ମନେକର ସିନୋନିମ୍ ଆଣ୍ଟୋନିମ୍ ପଡ଼ିଲା, ଆଉ କି 1 word ସବଷ୍ଟିଚ୍ୟୁସନ୍ ପଡ଼ିଲା, କି ଏଇ ଯେଉଁ ଟାଇପ୍ର ପଡ଼ିବ ନା, ଦେଖ ଏଇସବୁ ଜିନିଷ ଆମେ କେମିତି ପ୍ରିପେୟାର, 1 word ସବଷ୍ଟିଚ୍ୟୁସନ୍ ପଡ଼ିଲେ ସବୁଗୁଡ଼ା ଯେ ଆମର କରେକ୍ଟ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ମାନେ ମନେକର 10 ଖଣ୍ଡେ ପକେଇଲେ ସେଥିରୁ ମେବି 4, 3, 4 କରେକ୍ଟ ହେବ, ଆଉ 6 ମାନେ ଆସୁନଥିବ ଆମକୁ ବା ଜଣାନଥିବ, କାରଣ ଏଗୁଡ଼ା ବହୁତ ଭାଷ୍ଟ ଅଛି, କାରଣ ଏଗୁଡ଼ା ବହୁତ ଯେହେତୁ ଭାଷ୍ଟ ଅଛି ତ ଆମେ ଗୁଡ଼ାଏ ଜିନିଷ କଭର କରିପାରିବାନି, କାରଣ ଆମକୁ ମେନ୍ ଯେଉଁ ଫୋକସ୍ ଆମର ଅପ୍ସନାଲ୍ GS SA ଏଥିରେ ରହିବ, ଏଇଟା ଜଷ୍ଟ ଆମେ କ୍ୱାଲିଫାଏ କରିବାର ଅଛି, ତ ଏତେ ଜିନିଷ ଆମକୁ ପ୍ରିପେୟାର ଟାଇମ୍ ଦେଇପାରିବାନି, ତେଣୁ ଆ ପାଇଁ ଆମକୁ ବ୍ରିଫ୍ଲି ବା ସ୍ମାର୍ଟଲି କେମିତି କରାହେବ ପ୍ରିପେୟାର କରିବା,
आम पाखे बीके पब्लिकेशन बुक अच्छे है जो थे प्रिवियस क्वेश्चन सहित गुड़ा प्रोबेबल क्वेश्चन से देव तो मुझे कलापर आम आईडिया आसो कम कौन से पकाऊँगा सहित मुझे किसी ग्रामर रिछ कि तुमको बनई कि सेयार करी आज जो मे भी आसो मोस्ट तो डिफरेंट डिफरेंट एक्जाम सब पढ़ी सारी इंग्लीश जमी भइस चेंज रिछा टिपिकाल जिन कि नुआ फ्रेज जमी बेले बेले यूज पड़े मेनी ए ग्रेट मेनी मेनिस युवा शब्द लगे कमी कमी प्लूराल सिंगुलर ना कौन हम कि शब्द अच्छे जहाँ पर यूज कले कौन हम फॉर एग्जांपल विथ ए व्यू टू जदि विथ ए व्यू टू लगे टू पर हम जानते टू पर इनफिनिट टू प्लस इनफिनिट हुए मैंने टू पर मेन भर्ब रो बेस्ट फॉर्म यूज हुए किंतु विथ ए व्यू टू विथ ए व्यू टू फ्रेज टा लगे मैंने भर्ब आईएनजी लगे ये टाइप जो टिपिकल जिन गुड़ा किसी अच्छी जो अलरेडी नोट कर देती बहुत जिन गुड़ा मुझे तुम सहित सब सेयार करदेवी तो सी थ्रो मे भी क्वेश्चन आसो आसे कैसे आसे तीन चार खंडे क्वेश्चन दे पाला काफी कारण तीन चार क्वेश्चन समस्त भूल करते टिपिकल जिन प्राय पे मन ना जहाँ सब छाड़ती तो से गुड़ा कौन करना है सहित ग्रामारे जब क्या प्रोब्लेम हो मनकर आम से डिस्कसन कराया ग्रामार पर इंग्लीश ग्रामार कारण इंग्लीशा इंग्लीश जो 80 मार्क्स ग्रामार आसना मिनिमम 60 खंड तो निहती आस भलेसे प्रिपेयर करा 60 तो निहती पड़े आसो बैचान्स कौट कौन गोटे भूल होगा कि कौन एपट सपट हो गया कहता कहना प्रिपोजिशन गुटा प्राय भूल हुए बेले बेले जना पड़े तो प्रिपोजिशन किसी ग्यारंटी नहीं है प्रिपोजिशन किसी ग्यारंटी ना प्रिपोजिशन किसी भी ग्यारंटी ना प्रिपोजिशन किसी ग्यारंटी ना तेणु जदि एमती किसी कंडीशन है प्रिपोजिशन किसी पड़ी आम ठीक से मैंने आसुनि जना पड़ूनी तो से तो छाड़बार ना कहीं नेगेटिव मार्किंग ना तो सब लिखीद कि भूल हो पारे है तेणु आमको ये प्रिपेयर करने पड़ो आ मेन जो एरिया ना आम रहा वॉइस चेंज नरेशन चेंज टैग क्वेश्चन कंडीशनल क्लॉज रिलेटिव क्लॉज आउ टेंस आगुरा सब निहाती करेक्ट हम तो भूल हो कौन चान्स ना तो गुड़ा मुझे भल भाव देखिए सहित किसी टिपिकल यूज अच्छे किसी शब्द अच्छे जो कमी कौन यूज होती यूज करके से गुड़ा कहीं सेन्टेन्स फर्मेसन करा जो टिपिकल जिन सब इंग्लीश ग्रामर यूसेज इंग्लीश यूसेज अच्छे से तुम सहित सेयार करी है सिनोनिम एंटोनिम सिनोनिम एंटोनिम किसी जिन सब रिपीट करते प्रिवियस गुड़ाक जहाँ सब पड़ी सिनोनिम एंटोनिम जहाँ पड़ी आम जब स्टडी करके देखा से दिन खंडे रिपीट हम वन आर्ड सब्सटीट्यूशन प्रिवियस क्वेश्चन जहाँ सब पड़ी सारी पांच मैंने 2015 2011 आरंभ करके आज पर्यटन 19 पर्यंत से गोटे दिन खंडे रिपीट कर दौरान तो से गुड़ा इजी हम कहना सिनोनिम एंटोनिम सरी वन आर्ड सब्सटीट्यूशन किसी ग्यारंटी ना आम कौन गोटे पढ़ी आम जानी ना कौन कहूँ है प्रोब्लेम करेंगे तेनालीरु जब भी दसटा मुझे तीन चार भी करेक्ट हो मोर दैन सब बहुत बढ़िया है बहुत भल परफॉर्मेंस मैंने पड़ो दसटा दसटा के तो करेक्ट हमने भी हाई इंग्लीश जहाँ बहुत बहुत भल अच्छे हूँ तो मे भी बहुत रेयर केस रे ओडिसा रे मे भी वन और टू स्टूडेंट्स सेमती कभी करेक्ट करदे करदेगा ना एमती करा सहज नुहे कि तीन चार दसटा तीन चार क्वेश्चन भी चार पाँचा खंडे क्वेश्चन करेक्ट है बहुत बढ़िया परफॉर्मेंस बोली जानवे है बाकी अलग गुट तो करेक्ट हम सबना केवल प्रोब्लेम हम वन आर्ड सब्सटीट्यूशन और प्रिपोजिशन ग्रामर पार्ट रही दुटा एरिया जो आमको विक् रहा है मैंने किसी ग्यारंटी दे हेबन कौन हम कौन ना बाकी अलग ग्रामर पार्ट गुड़ा सब करहब किसी प्रोब्लेम हम ना बेले बेले मोडाल गुड़ाक पचार मोडाल साल सुड विल उड मे माइट जो कमी तरह सेन्स कारण मोडाल गुड़ाक सब सेन्स यूज हमें आमर भर्ब के भर्ब तो जानते तो भर्ब के प्रकार अच्छे सब स्कूल सब पढ़ा हुए भर्ब आम जमीन अच्छे कौन कौन कहे डू आम जो भर्ब अच्छे कौन डू बी हाव आमर अच्छे कौन प्राइमरी ऑक्सिलरी भर्ब मोडाल ऑक्सिलरी भर्ब प्राइमरी ऑक्सिलरी मैंने ऑक्सिलरी वर्ब कथा कहूँ मेन वर्ब कथा कहूँ तो प्राइमरी ऑक्सिलरी वर्ब रे कौन कौन अच्छे सो डू बी हैव डू डू रू डज रीड डन बी रू इज आम आर वाज वेयर एमती हाव रू हाव हाड हाड एटा सब आम प्राइमरी एटा सब कौन ना सब सब्जेक्ट अनुसार हमें कौन सिंगुलर अच्छे प्लूर फास्ट पर्सन सिंगुलर ना प्लूराल ना सेकंड पर्सन सिंगुलर ना प्लूराल एगुटा सब यूज हुए कि मोडेल गुड़ाक तो प्लूराल मैंने पास्ट पार्टी आउट है जो प्राइमरी ऑक्सिलरी वर्ब गुड़ा अच्छा सब कौन प्रेजेंट फॉर्म अच्छी पास्ट फॉर्म अच्छी पास्ट पार्टिसिपल फॉर्म अच्छी कि मोडेल गुड़ा यूज होता पास्ट पार्टिसिपल फॉर्म ना आ सेगर ओनली प्रेजेंट फॉर्म और पास्ट फॉर्म साल सुड विल वुड मे माइट क्या कौटे सब भाई अच्छे आ से गुड़ाक सब सब्जेक्ट अनुसार यूज हमें सेन्स अनुसार यूज हमें कौन सेन्स में कमी कौन यूज होती सब देखा है तो ये टाइप मोडाल भी बेले बेले पांचटा क्वेश्चन मोडाल रुले पकई दूसरी तो से सब जिन जहाँ ग्रामर अच्छे आम भल भाव कवर करवा तो ग्रामर क्वेश्चन कवर हो सर तापर आईडिया एक्सपेंशन गोटे जो कौन गोटे इडियम्स टाइप भी कौन गोटे पड़ी थोड़ा तुम तरह अर्थटा जो जना पड़ेगा एक्सपेंड कर गोटे पेज रख 20 मार्क्स है तापर आसा कौन ट्रांसलेसन ओडिया टू इंग्लीश यहाँ हो प्रोब्लेम कौन देखो ओडिया लांगुएज तो सब वे नेग्लेक्ट करा कथा से पड़ी थोड़ा गोटे से मन कर कौन अशोक शब्दा टी कौन कि मैंने जो पकाते जहाँ देखा जाए लिटरेरी स्तर में मैंने लिटरेरी वर्ड्स गुड़ा यूज करके पकाते पैसेजा ठीक से बुझा पड़े ना मैंने इंग्लीश कौन कह हम एमती बेले बेले कन्फ्यूजन हुए तो सेमती है एमती कहीपरि हमने बोले सब तो हो पाए तेणु जदि से पड़ा आम देखा किसी ओडिया जो पढ़ुंत प्लस आम जो ओडिया लांगुएज में भी प्रिपेयर हाँ तो किसी किसी नलेज आमको आसो किसी शब्द को जमा पड़ जा
ତ ତାକୁ ଆମେ ଟ୍ରାନ୍ସଲେସନ୍ କରିବା। ତ ଏଥିରୁ 30 ମାର୍କରୁ 9ରୁ 15 ତ ନିହାତି ଆସିବ, କିନ୍ତୁ ଭୁଲ ଭାଲ ହେବ, ଗୁଡ଼ାଏ ୱାର୍ଡ ଜଣାପଡ଼ିବନି କ'ଣ ଲେଖା ହେଇଛି କ'ଣ ନାହିଁ। ତ 15 ନିହାତି ଆସିବ, ହେଲା, 15-20 ନିହାତି ଆସିବ, 15-20 ଭିତରେ ନିହାତି ଆସିବ। ତା ସହିତ ଆମର କ'ଣ ହେଇଛି ନା ପ୍ୟାସେଜ୍ଟା, ସେଭଳିଆ ଯେମିତି ସେଇ ସାଇଡ଼୍ରେ ଆମେ ପ୍ୟାସେଜ୍ କରୁଥିଲେ, ତଳେ ସବୁ ଥିଲା ମାନେ କୋଶ୍ଚିନ୍ ଗୁଡ଼ା ଥିଲା, ଏଭଳିଆ ଲେଖିବା। କିନ୍ତୁ କଥା ହେଉଛି ସେଇ ଯେଉଁ ପ୍ୟାସେଜ୍ରେ ଯାହା କଣ୍ଟେଣ୍ଟ ଅଛି ସେଇ କଣ୍ଟେଣ୍ଟକୁ ବେସ୍ କରିକି ଆନ୍ସର୍ ଗୁଡ଼ା ଲେଖିବ, ନିଜ ମନରୁ ବା ନିଜର ଆପ୍ଟିଚ୍ୟୁଡ଼୍ ୟୁଜ୍ କରିକି ସେଥିରେ ଆନ୍ସର୍ ଲେଖିଦେବନି। ମାନେ ତରତର ଏଇ ପ୍ୟାସେଜ୍ଟା ପଢ଼ିବ, ତାପରେ କ'ଣ କୋଶ୍ଚିନ୍ ପଚାରି ଦେଇଛି ନିଜ ମନରୁ ଭାବିକି ଲେଖିଦେବ ଏହା ହେଇଥିବ ବୋଧେ, ସେମିତି ନାହିଁ। ଯାହା କଣ୍ଟେଣ୍ଟ ଅଛି ପ୍ୟାସେଜ୍ରେ ସେଇ ଅନୁସାରେ ଆମକୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ, ସେଇ ପ୍ୟାସେଜ୍କୁ ବେସ୍ କରିକି। ଆଉ ପ୍ରେସ୍ ରାଇଟିଂ ସେଭଳିଆ, କିନ୍ତୁ ପ୍ରେସ୍ ରାଇଟିଂରେ ଏଠି ସେଭଳିଆ ଟେକ୍ନିକ୍ ସବୁ ଅଛି, ଇଂଲିଶ ପ୍ରେସ୍ ରାଇଟିଂରେ ସବୁ ଦେଖିବ ଯେଉଁମାନେ ସବୁ ପଢ଼ନ୍ତି ସେ ତମର ଅଛି କ'ଣ ନା ସବୁ ବିଭିନ୍ନ ଅଛି, ଏଇ ଫ୍ରେଜ୍ଟା ଥିଲେ ତାକୁ କେମିତି ଛୋଟ କରିବ, ଏତେ ବଡ଼ ସେଣ୍ଟେନ୍ସଟା ଲେଖା ହେଇଛି ତାକୁ 2ଟା ୱାର୍ଡ଼ରେ କେମିତି ତୁମେ ସେମ୍ ମିନିଂ ଦେଉଥିବ କେମିତି ଲେଖିପାରିବ, ପୁରା ଟେକ୍ନିକ୍ ଅଛି ପ୍ରେସ୍ ରାଇଟିଂର। କିନ୍ତୁ ଏତେ ଜିନିଷ ମୁଁ କରିବାକୁ ସମୟ ନାହିଁ ଏବେ, ଆଉ ନା ଏତେ ଟାଇମ୍ ଇନଭେଷ୍ଟ କରିହେବ, ତେଣୁ ପ୍ରେସ୍ ରାଇଟିଂ ଆମେ ଜାଣିବା ଦରକାର ଯେ ବଡ଼ ଇଂଲିଶରେ ଯେଉଁ ପ୍ୟାସେଜ୍ଟା ପଡ଼ିଛି, ଆଉ ଏମାନେ ଦେଖା ଦେଇଛି ଓପିଏସ୍ସିରେ ଯେଉଁ ପ୍ୟାସେଜ୍ ପକାଉଛନ୍ତି ଏତେ ବି ଡିଫିକଲ୍ଟ ପଡ଼ିବନି, ବୁଝା ପଡ଼ିବ, ହେଲା। ତେଣୁ ୱାନ୍ସ ଆମେ ଥରେ ପ୍ୟାସେଜ୍ଟା ପଢ଼ିଥିଲେ ବୁଝା ପଡ଼ିଗଲା, ତେଣୁ କ'ଣ କରିବ ନା ଏଠି ତମେ ପ୍ୟାସେଜ୍ ସେଇଟା ତମେ ଓଡ଼ିଆରେ ଯେମିତି କଲେ ଏଇଟା ସେଇଭଳିଆ ପ୍ୟାସେଜ୍ର ପାରାଗ୍ରାଫ୍ ୱାଇଜ୍ ପଢ଼ିବ, ଏଇ ପାରାଗ୍ରାଫ୍ଟା ସରିଲା ତାର ସର୍ଟ ଫର୍ମ ତାର ଜିଷ୍ଟଟା କୌଣସି ଲେଖିବ, ସେକେଣ୍ଡ ପାରାଗ୍ରାଫ୍ଟା ପଢ଼ିଲ ତାର ଥାର୍ଡ ପାରାଗ୍ରାଫ୍ ଫୋର୍ଥ ପାରାଗ୍ରାଫ୍ ସବୁ ଏମିତି ପଢ଼ିକି ତା ଜିଷ୍ଟଟା ପାରାଗ୍ରାଫ୍ ୱାଇଜ୍ ଲେଖି ଚାଲିଥିବ। କିନ୍ତୁ ତମେ ଯେଉଁ ଆନ୍ସର୍ଟା ଲେଖୁଥିବ ଗୋଟେ ସିଙ୍ଗଲ ପାରାଗ୍ରାଫ୍ ଲେଖାହେବ, ଜିଷ୍ଟଟା ପୁରା ଗୋଟେ ସିଙ୍ଗଲ ପାରାଗ୍ରାଫ୍ରେ ରହିବ, ହେଲା। ଆଉ ନିଜ ନିଜ ୱାର୍ଡ଼ ୟୁଜ୍ କରିକି ବହିରେ ଯାହା ଲେଖା ତାକୁ ଟିପି ଦେବନି, ବହୁତ ପିଲା କ'ଣ କରନ୍ତି ନା 2-3ଟା ଷ୍ଟେଟମେଣ୍ଟ ଟିପି ଦେଲେ, 2-3ଟା ଛାଡ଼ି ଦିଅନ୍ତି, ଆଉ 2ଟା ତାପରେ ପୁଣି ଆଉ 2-3ଟା ଛାଡ଼ି ଦେଇକି ଆଉ 2-3ଟା ଏମିତି ସବୁ ସେଇଥିରୁ ଟିପିଟା ବି ଦେଇ ଦିଅନ୍ତି, ସେମିତି ହେଲେ କିଛି ହେବନି, କାରଣ ସେ ଯିଏ ଖାତା ସେ କରିବ ସେ ଦେଖିବ କେମିତି କିଛି ଲେଖିନି। କିନ୍ତୁ ତମେ ଯଦି ଷ୍ଟାର୍ଟିଂରୁ ସେ ଦେଖିଦେଲ ନା ଗୋଟେ ପ୍ୟାସେଜ୍ ପଢ଼ିଛି, ତ ସେ କାରଣ ସେମାନେ ତ ଅଲରେଡ଼ି ପ୍ୟାସେଜ୍ଟା ପଢ଼ି ଦେଇଥିବେ, ଯିଏ ପରୀକ୍ଷା ଖାତା ଚେକ୍ କରିବ ସେ ଅଲରେଡ଼ି ପ୍ୟାସେଜ୍ଟା ପଢ଼ି ଦେଇଥିବ, ସେ କ'ଣ ତମର କିଏ କେମିତି ସର୍ଟ କରିକି ଲେଖିଛି ପ୍ରେସିଡ଼ା ପଢ଼ୁଥିବ, ସେଥିରେ ତମର ପଢ଼ିବ ସେ ଜାଣିବ ଯେ ହଁ ତମ ମନକୁ ତମେ ଲାଙ୍ଗୁଏଜ୍ ୟୁଜ୍ କରିକି ଲେଖିଛ, ଜିଷ୍ଟଟା ଲେଖିଛ, ତାହେଲେ ସେ ଜାଣିଯିବ ଯେ ପୁରା ଠିକ୍ ଲେଖିଛି। ମେ ବି ଆମେ ଏତେ ଟେକ୍ନିକାଲି ବେଶୀ ବେଶୀ ଭଲସେ ଲେଖିପାରିନଥିବା, କିନ୍ତୁ 40ରୁ 9 ଡାଉଟ୍ 20 ତ ନିହାତି ଆସିବ, 20-22-23 ନିହାତି ଆସିବ, ହେଲା। ତ ଏଇ ଟାଇପ୍ରେ ଆମେ ପ୍ରିପେୟାର କରିବା, ତ କଲେ ନୋ ଡାଉଟ୍ 140-150 ପାଖାପାଖି 150 ସରି 250 ସରି କ'ଣ କହିଲି 150 ପାଖାପାଖି ତ ମାର୍କ ନିହାତି ଆସିବ, ତ 105 କିନ୍ତୁ ଆମକୁ କ୍ରସ୍ କରିବା ଦରକାର, ହେଲା। ଯଦି ଆମେ ପରଫେକ୍ଟଲି ଏଭଳିଆ ସବୁ ପ୍ରିପେୟାର କରିବା, ଗ୍ରାମାର ପୋର୍ସନ୍ ଆଉ ଆଇଡ଼ିଆ ଏକ୍ସପାନ୍ସନ୍ ହେଲା, ଏସେ ହେଲା, ଆଉ ହଁ ଏସେଟା ରହିଛି, ଏସେଟା ଯେମିତି ସେଠି ଓଡ଼ିଆରେ ଆମେ 1000 ୱାର୍ଡ଼ରେ ଏସେ ଲେଖିବାର ଥିଲା, ଏଠି ବି ସେମିତି ଲେଖିବାର ଅଛି 100 ମାର୍କସ୍ ପାଇଁ, ସେମ୍ ଥିଙ୍ଗ ସେଠି ଯାହା ମୁଁ କହିଲି ସେମ୍ ଥିଙ୍ଗ ଏଠି ବି ସେଇଭଳିଆ ଆମକୁ ଟିକେ ଏସେକୁ ଇମ୍ପ୍ରୁଭ୍ ଲେଖିବା। କିନ୍ତୁ ଏଠି ଆମକୁ କ'ଣ ଆମର କ'ଣ ନା ଟାଇମ୍ ନାହିଁ ବସିକି ଷ୍ଟ୍ରକ୍ଚର୍ ବନେଇବା ଇଏ ପାଇଁ ତ ଟାଇମ୍ ମିଳିବନି, ଏଠି ସେଭଳିଆ 45 ମିନିଟ୍ କିମ୍ବା 40 ମିନିଟ୍ ଟାଇମ୍ ଜେନେରାଲ ଆମକୁ ମିଳେ ଏସେ ପାଇଁ, ଲାଷ୍ଟକୁ ବୋଲିଥିବ, ଲାଷ୍ଟକୁ ସବୁବେଳେ ଏସେଟା ରଖିବ, ପ୍ରଥମରୁ ଏସେ ଲେଖିବନି, କାରଣ ଏସେ ଯେ ଅନଲିମିଟେଡ୍ ଆମେ କେତେ କଥା ବି ତା ଭିତରେ ଲେଖିଦେଇପାରିବା। କିନ୍ତୁ ଆଗ ଗ୍ରାମାର କରିବ, ଗ୍ରାମାରଟା ସଲିଡ଼ ମାର୍କ ନିହାତି, ଗ୍ରାମାର କରିସାରିଲ, ଗ୍ରାମାର କରିସାରିଲା ପରେ ଟ୍ରାନ୍ସଲେସନ୍, ଆଇଡ଼ିଆ ଏକ୍ସପାନ୍ସନ୍, ପ୍ୟାସେଜ୍ ଏଗୁଡ଼ା ସବୁ ସରିଲା, ସରିଲା ପରେ ପ୍ରେସି ରାଇଟିଂ ସରିଲା ପରେ ଲାଷ୍ଟକୁ ଏସେ, ଏସେ ପାଇଁ ପ୍ରାୟ ମୋତେ ଯାହା ଜଣାପଡ଼ୁଛି 40-45 ମିନିଟ୍ସ ବଳେ, ତ ସେତିକି ମିନିଟ୍ସ ବଳେ ତମେ ଏସେ ଗୋଟେ 100 ମାର୍କ ଏସେ ଲେଖିହେବ। ଇଣ୍ଟ୍ରୋ ଲେଖିଲ, କଣ୍ଟେଣ୍ଟ ଲେଖିଲ, ଆଉ କନକ୍ଲୁଡ଼ କଲ। କିନ୍ତୁ ଏମିତି ଇଣ୍ଟ୍ରୋ ଲେଖିବା ପ୍ରୋବ୍ଲେମ୍ ହେଉଛି କ'ଣ ଇଣ୍ଟ୍ରୋରେ ନା, ଇଣ୍ଟ୍ରୋଟା ଦେଖ ସବୁବେଳେ ଇଣ୍ଟ୍ରୋ ଲେଖିଲାକୁ ଭାବିବ ଯେ ମୁଁ ତମର ଯେଉଁ ତମ ଏକ୍ସାମିନେସନ୍ ଏକ୍ସାମିନର ଖାତା ଚେକ୍ କରିବ ନା, ସେ ଇଣ୍ଟ୍ରୋ ପଢ଼ିଲେ ଜାଣିଯିବ ତମର ଅଣ୍ଡରଷ୍ଟାଣ୍ଡିଂ କେତେ, ଏସେଟା ବୁଝିଛ ନା ନାହିଁ, ଯେଉଁ ଏସେର ଟପିକ୍ଟା ତମେ ଲେଖୁଛ ସେଇ ଟପିକ୍ଟା ତମକୁ ବୁଝା ପଡ଼ିଛି ନା ନାହିଁ, କେତେ ଦୂର ତମେ ବୁଝିଛ। ବହୁତ ପିଲା ଠିକ୍ସେ ବୁଝିନଥିଲେ, ଆର୍ଟସଟା ଗୋଟେ ଲେଖନ୍ତି, ମାନେ ଯେଉଁଟା କୋର୍ ଥିମ୍ଟା ଯେଉଁଟା ମାନେ କ୍ୟାଚି ପଏଣ୍ଟଟା ଯେଉଁଟା ସେଇଟାକୁ ତମେ ଛାଡ଼ିକି ଦେଇ ବାହାରେ ଖାଲି ବୁଲୁଥିବ ଗୋଟା ଲେଖୁଥିବ, ଏମିତି ଯେତେ ଲେଖିଲେ ବି କିଛି ମାର୍କ ଆସିବନି। ଏସେଟା କ'ଣ ପଚାରିଛି, ତା ସେନ୍ସଟା କ'ଣ, ମୁଡ଼୍ ଅଫ୍ ଦ ଏସେ କ'ଣ, କେଉଁ ଟପିକ୍ରେ ପଚାରିଛି ଲେଖିବା ପାଇଁ, ମାନେ ସେ ପଚାରୁଛି ଜାଣିବା ପାଇଁ ଚାହୁଁଛି, ସେଟା ଯଦି ବୁଝା ପଡ଼ିଗଲା ନା ତମେ ଇଣ୍ଟ୍ରୋ ତମେ ସେଇଭଳିଆ ଲେଖିବ, କାରଣ ଇଣ୍ଟ୍ରୋରେ ଯାହା ଲେଖିବ ଦାଟ୍ ୱିଲ୍ ରିଫ୍ଲେକ୍ଟ ଦ ରେଷ୍ଟ ଅଫ୍ ଦି ଏସେ। ଏସର ବଡ଼ିଟା ପୁରା ବଡ଼ିର ମାନେ ବ୍ରିଫ୍ଟା ହେଉଛି ଦ ଇଣ୍ଟ୍ରୋ, ଇଣ୍ଟ୍ରୋ ଜଣାପଡ଼ିଯିବ କେତେ ବୁଝିଛି ପିଲାଟା। ତେଣୁ ଇଣ୍ଟ୍ରୋ ଲେଖିଲ, ଇଣ୍ଟ୍ରୋ ଲେଖିସାରିଲା ପରେ ବଡ଼ି ଲେଖିଲ, ବଡ଼ିର ସେମିତି ଯେତିକି ଟାଇମ୍ ଅଛି ସେଇ ଅନୁସାରେ କେତେ କଣ୍ଟେଣ୍ଟ ଲେଖିପାରିବ ତମ ଟାଇମ୍ ଉପରେ ଡିପେଣ୍ଡ କରେ, ତାପରେ କନକ୍ଲୁଡ଼ କରିବ। କନକ୍ଲୁଜନ୍ ଇଜ୍ କମ୍ପଲସରି, ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ ନିହାତି ରହିବ, ବାକି ତମ ଟାଇମ୍ ଅନୁସାରେ କଣ୍ଟେଣ୍ଟ କେତେ ଲେଖିବ ତୋତେ କେତେ ଟାଇମ୍ ମିଳିଛି ହାତରେ ସେ ଅନୁସାରେ ଡିସାଇଡ଼ କରିବ। କନକ୍ଲୁଜନ୍ ଇଣ୍ଟ୍ରୋ କେବେ ଛାଡ଼ିବନି, କାରଣ ସେମାନେ ମାର୍କ ହୁଏ, ଇଣ୍ଟ୍ରୋ ପାଇଁ ଏତିକି ମାର୍କ, କନକ୍ଲୁଜନ୍ ପାଇଁ ଏତିକି ମାର୍କ, ବଡ଼ି ପାଇଁ ଏତିକି ମାର୍କ। ତେଣୁ ଆମ ହାତରେ କେତେ ଟାଇମ୍ ଅଛି, ମନେକର ଆଉ ଏମିତି ଏସେ ଲେଖୁଛି ଏଗୁଡ଼ା ଲେଖୁ ଲେଖୁ ଲେଟ୍ ହେଇଗଲା, ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା, ଆଉ ମାତ୍ର 20 ମିନିଟ୍ ଅଛି ଏସେ ଲେଖିବା ପାଇଁ, ସେଠି କ'ଣ କରିବ, ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋ ଲେଖିଲ, ବଡ଼ି ଯାହା ପାରୁଥିବ ଅଳ୍ପ ସମୟ ଭିତରେ ଲେଖିବ, ଦେଖିବ ଆଉ 3 ମିନିଟ୍ କି 4 ମିନିଟ୍ 3 ମିନିଟ୍ ଖଣ୍ଡେ ସମୟ ଅଛି, ସାଙ୍ଗେ ସାଙ୍ଗେ କନକ୍ଲୁଡ଼ କରିବ। କନକ୍ଲୁଜନ୍ ଗୋଟେ ପାରାଗ୍ରାଫ୍ ଦରକାର, ଏମିତି ନୁହେଁ କନକ୍ଲୁଡ଼ନ୍ଟା ଛଡ଼ିଗଲା ଆମେ ଲେଖିପାରିଲେନି, ସେମିତି ଟୋଟାଲି କରିବନି। କଣ୍ଟେଣ୍ଟ ଯେତିକି ଟାଇମ୍ ହେଲା କଣ୍ଟେଣ୍ଟ ଆମ ପାଖରେ ଲେଖିଲେ କ'ଣ ଅଛି, ହେଲା। କିନ୍ତୁ ଜେନେରାଲ ଯାହା ଦେଖାଯାଇଛି 45 ମିନିଟ୍ସ ନିହାତି ପଳେ, ହେଲା, 45 ମିନିଟ୍ସ ଆରାମରେ ବଢ଼ିଆ ଏସେ ଲେଖିବ। 100 ମାର୍କ ପାଇଁ, 100 ମାର୍କ ପାଇଁ ମିନିମମ୍ କେତେ ପେଜ୍ ଲେଖିବ, 100 ମାର୍କ ପାଇଁ 2.5 ପେଜ୍, 3 ପେଜ୍, 3 ପେଜ୍, 4 ପେଜ୍ ଏସେ ବି, 4 ପେଜ୍ ଯଦି ଏସେ ଆମେ ଲେଖୁଛନ୍ତି ବି, ସରି 100 ପେଜ୍, 4 ପେଜ୍ କହୁଛି, 100 ମାର୍କ ପାଇଁ ମିନିମମ୍ 7-8 ପେଜ୍ ଲେଖିବା କଥା, ଆଉ ଏସେ 7-8 ପେଜ୍ ଗୋଟେ 45 ମିନିଟ୍ସ ଭିତରେ, କାରଣ ଏଇଟା ଲାଷ୍ଟ 45 ମିନିଟ୍ସ ନା, ଲାଷ୍ଟ 45 ମିନିଟ୍ ହ୍ୟାଣ୍ଡ ବହୁତ ସ୍ପିଡ୍ ଥିବ, ଆମ ଷ୍ଟାର୍ଟିଂରୁ ହ୍ୟାଣ୍ଡ ଟିକେ ସ୍ଲୋ ରୁହେ, କିନ୍ତୁ ଲାଷ୍ଟ 45 ମିନିଟ୍ସ ହ୍ୟାଣ୍ଡ ବହୁତ ସ୍ପିଡ୍ ଚାଲିଥିବ, ସେତେବେଳେ ଆରାମରେ 7-8 ପେଜ୍ ଲେଖିହେବ, ଆଉ 9 ପେଜ୍, 10 ପେଜ୍ ପାଖାପାଖି ଲେଖିହେବ, 8-9 ପେଜ୍ ତ ଲେଖିହେବ ନିହାତି, ହେଲା।
ये सब रहा लैंग्वेज पेपर रही एसके पब्लिकेशन हो बीके पब्लिकेशन बीके पब्लिकेशन मुझे प्रिफर करी बेटर रोज तो बीके पब्लिकेशन बुक किण गोटे पाखे रखी थोड़ा रेफरेन्स ता सहित तुम पाखे जो किसी ग्रामर बही अच्छी तो ठीक अच्छे ना मुझे प्राय ग्रामर भाई सब प्रोवाइड करी तुमको है कारण एगुड़ा को बहुत जिनस अच्छी तुम एमती जापर ना आर्ट गोटे पढ़ी भी लाभ ना आमको जो जिन दरकार एक्जाम आसूस ना से जिनको केवल फोकस करा तार प्रिपेयर करा है जहाँ भॉइस चेंज आसूसी जहाँ नरेसन आसूस जहाँ आस देखा ये कले मत लगुच बहुत बढ़िया कि प्रिपेरेसन हे आ सहित आम जो आर भी टेस्ट सीरीज करवा के टेस्ट कले जना पड़े जो लेखा प्राक्टिस के मार्क रोचे एथेरे पार्ट टेस्ट किसी हमें फुल टेस्ट डायरेक्ट हम है लांगुएज पेपर ओडिया इंग्लीश पूरा फुल टेस्ट 300 मार्क्स 300 मार्क टेस्ट हम आउ टेस्ट सब मन रख जो टेस्ट दबा ना घर एक्जाम हल भाया बस दब एम नुह दुटा क्वेश्चन आज सकाल लिखिदेली आउ टे कम को पलि अफिस् पलि पुणी आसिक रात आउ दुटा क्वेश्चन लिखिली आ बेलू गोटे क्वेश्चन लिखिकी सब लिखिकी 3 दिन सबमिट कले सेम जितने टाइम हो मन कर दिन कि जो अफिस की जाऊ कि हाउस जो कम रोज ना दिन तो कम रोज करहबन तो रात में 3 घंटा समय पूरा दबा बस परफेक्ट 3 घंटा यूज करके एक्जाम हल कंडीशन भाई लिख टेस्ट सीरीज गुड़ाक आ टेस्ट सीरीज गोटे आसाइनमेंट नुआ जो मुझे बर्तन दुटा क्वेश्चन लिखिदेवी थोदेवी पुणी कम हम सारे आउ दुटा क्वेश्चन लिखी सारे एमती कले किसी लाभ ना है आम जाना चाहूँ जो स्पेसीफाइड टाइम रोचे आम के लिखी पाँच आम परफॉर्मेंस कमी रोचे आम स्लो हो जाऊँ ना हैंड स्पीड बढ़िया पड़ो ना कौन रोज ना ठीक से एक्सप्रेसन लिखी हो ना आइडिया माइंड के आसूनी ना कौन प्रोब्लम होता कले ही जमा पड़ो मेन एक्जाम पूर्व आम सिमुलेट करके किसी सिमुलेसन कले तो जमा पड़ो अब तो प्रोब्लम हम कौन रिस्क ना कथ ना लांगुएज पेपर को रिस्क ना बहुत पिला हरण एम करके बहुत भल पा गुड़ा लांगुएज पेपर बस जानी क्वेश्चन आगे पसार अच्छे लांगुएज पेपर उपर हाँ सर ये जो ओडिया रे कह मु तो ओडिया रे ते स्ट्रांग हो मु तो प्रैक्टिस कर भी बट स्टिल एग्जाम हॉल रे जेते मु क्वेश्चन पेपर देखबे मते कोनो से वर्ड पूछा पड़लानी कहीं ते स्कूल न हो कि मोर क्वेश्चन पेपर के मास्टर क्लियर करियो तो किछि जदी इवन एसे पूछा पड़लानी हेले मु कोन करबे से ते का पचारी देखो नै नै मने कर देखो से तो का पचारी परबो कारण सेठी परीक्षा हॉल रे पचारी बर प्रश्न उठनी हैला मन कर तुमको को वार्डटा बुझा पड़ लाइन गेस कर कौन है आम जी जिन जाना मन तुम गोटे पैसेज पढ़ो ओडिया पैसेज पढ़ो है प्रेसी रईटिंग जो बड़ा पैसेजा पढ़ो पढ़ो कि मैंने पाराग्राफ रईटिंग जो पैसेजा पढ़ो पढ़ो आंसर करने क्वेश्चन गुड़ाक तो सीट पढ़ला बेल गोटे वार्डटे बुझा पड़ने ठीक से तो ये बुझा पड़ा गेस कर कौन या ना गुड़ा प्राक्ट कला जानवे से न हो हाँ गेस कर विषय कहुई है ना तुम से क्या पचार ना मानटा कौन बुझा कौन आर मान से पचार हम ना एक्जाम क्या पचार हम सेमती है ता सहित जो व्याकरण गुड़ाक आम पड़ो ग्रामर गुड़ाक तो से कौन ना से नुह जो 5टा रू 5टा कर से 8-9टा खंड देते 5टा कर है दी तीन टाइम रिलैक्सेसन भी अच्छे तुम चूज कर आगे पिला कौन करना सब कर दिखे है 5टा 8 मिनट देखिए 5टा कर 8टा क्वेश्चन तो 8 टाइम कर दिखे सेमती करेंगे कौन पाई ना ये जो क्वेश्चन रो आंसर लिखला बेलू टाइम गुटा पड़े ना से टाइमटा एसे पुणे कमीज एसे लिखला बेलू है आमको 5टा अच्छे बेस्ट 5टा को 5टा आस 5टा लिखा है ना से भालुएसन कला मन कर तुम गोटे पिला कौन कर 8टा टोटाल 8टा पड़ी से कहे तुम 5टा कर से कि 8 टाइम कर दे खाता चेक करथिबो से ऊपर 5टा देदेव प्रथम जो 5टा थी 5टा आंसर कर तल गुटा काटिद आ बेले बेले आजिकल से कहते ना बेस्ट 5टा चूज करते सेमती भी डाउट अच्छे बेले करेंगे न करेंगे सेमती कहीबन आम सब बेस्ट 5टा चूज करा जब मन कर डाउट होगी कौटी ना गोटे लगे आगे करदेवि गले चलो है कारण जो गोटे आसी पढ़ुली से गोटे रूल अच्छी से मन गोटे पिला 5टा आंसर करा देती सी 8टा कर देती सबुति तेल को पांचटा चूज कराव तो बेस्ट जो 5टा बेस्ट 5टा मानते जो 5टा ठीक थी से 5टा से बोले एमती अच्छे रूल अच्छे जो सेमती आम कहीं जो बेस्ट कहीं चूज करके लिखे डाउट गुटा कहीं सब लिखा टाइम नष्ट कर जो आसूनी कहीं लिखा है ना बेस्ट 5टा चूज कर सब एम जो सेंटेमेंट देखी तो गोटे सेन्टेन्स तार अर्थ कौन तक शब्द वाक्य व्यवहार कर 8टा 8टा करदे 5टा करा देती आज जो 3टा कल तार अर्थ लिखे पुणी शब्द गोटे वाक्य गठन कल लिखा टाइम गला ना से टाइमटा हम तो थी तुम एसे यूज कर पार एसे लिखला यूज कर पार आ जदि डाउट होती चाहूँ तो गोटे अद गोटे एक्सट्रा लिखे चलो नेक्स्ट
ଆଉ ଯଦି ଓଡ଼ିଆରେ ପ୍ରୋବ୍ଲେମ୍ ହେଉଛି ନା ଟିକେ ଏବେଠୁ ପ୍ରାକ୍ଟିସ୍ କରିବା ଦରକାର ଟିକେ, ମାନେ ଯେଉଁ ଆମକୁ ଅଲଗା କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ଟା ଅଛି ଡାଉନଲୋଡ଼୍ କଲା ପରେ ନେଟ୍ରୁ ଦେଖିଦେବ, ତ ତା କୋଶ୍ଚିନ୍ ଗୁଡ଼ାକ ତୁମେ ମନେକର ଯେଉଁଟା ଦେଇଛି ଗୋଟେ ଆଗ ଗୋଟେ ପାରାଗ୍ରାଫ୍ ପଢ଼ ଯେଉଁଟା ପ୍ରେସିଡେଣ୍ଟ ପ୍ୟାସେଜ୍ର ଦେଇଥିବ କୋଶ୍ଚିନ୍ଟା, ପ୍ୟାସେଜ୍ର 30 ମାର୍କ କୋଶ୍ଚିନ୍ଟା, ସେ ପ୍ୟାସେଜ୍ଟା ଓଡ଼ିଆରେ ପ୍ରଥମେ ପଡ଼ିବ କ'ଣ ଦେଇଛି ଟିକେ ବୁଝା ପଡ଼ୁଛି ନା ନାହିଁ, ତ ପଡ଼ିବ କେତେ ବୁଝା ପଡ଼ୁଛି ଜଣା ପଡ଼ିଯିବ ନା କେମିତି କ'ଣ ଅଛି, ତାପରେ ଗ୍ରାଜୁଆଲି ଜିନିଷ ଗୋଟେ ଡେଭଲପ୍ କରିବା ପାଇଁ ପଡ଼ିବ ହେଲା। ତାପରେ ତାହେଲେ ବୋଥ ଇଂଲିଶ ଆଉ ଓଡ଼ିଆ ପେ ଆମେ ଟାର୍ଗେଟ ରଖିବା 105। 105 ହେଲା କ୍ୱାଲିଫାଇଙ୍ଗ ମାର୍କ ହେଲା, 105 ବିଲୋ ହେଲେ ପ୍ରୋବ୍ଲେମ, କାରଣ 35% ହେଲା, 105 ରହିବା ଦରକାର, କିନ୍ତୁ ଜେନେରାଲି ପିଲାଙ୍କର 150-150 ରହିବ, ଯେ ସବୁ ଭଲସେ ବିକଲେ 150 ଉପରେ ରହିବ, କିନ୍ତୁ ଆମକୁ ଏହା ଗୋଟେ ଅଛି ଗୋଟେ କ'ଣ ଗୋଟେ ମାର୍କ ଅଛି ଯେ 105 ବିଲୋ ରହିବା କଥା, ତାହେଲେ ଆମର ପ୍ରୋବ୍ଲେମ, ଖାତା ଚେକ୍ ହେବନି ନା, ଅଲଗା ତମର ଯେତେ ଭଲ ଲେଖିଲେ ବି ଚେକ୍ କରିବନି, ଚେକ୍ ହେବନି ହେଲା। ଆଉ କିଛି ଡାଉଟ ଅଛି କି? ତ ଯାହା କ୍ୱେରି ଅଛି ପଚାରିଲି, ଆମେ ସେ ତା ବିଷୟରେ ଡିସ୍କସନ କରିଦେବା। ଦେଖ ଇଏ ସବୁ ଜେନେରାଲ ଡିସ୍କସନ ଏବେ ସରିଲା, ଏବେ ସବୁ ଆମର ସବଜେକ୍ଟ ଷ୍ଟାର୍ଟ ହେବ, ମାନେ ଟପିକ୍ ୱାଇଜ୍ ଷ୍ଟାର୍ଟ ହେବ ହେଲା। ଆରେ ଏସ୍ଏ ପାଇଁ ଆମେ ଡିସ୍କସନ କରିବା, ଯେଉଁମାନେ ଏସ୍ଏର ବହୁତ ପିଲା ଏସ୍ଏର ଆଟେଣ୍ଡ କରିନଥିଲେ, ଆଉ ଥରେ ଏସ୍ଏର ଡିସ୍କସନ କରିଦେବା ନହେଲେ ଗୋଟେ ହେବ, କାରଣ ଏସ୍ଏଟା ଇମ୍ପୋର୍ଟାଣ୍ଟ ନା, ଆଉ ଗୋଟେ ଏସ୍ଏ କ୍ଲାସ୍ କରିଦେବା ହେଲା, ସେଇ ସେମ୍ ଥିଙ୍ଗ ଡିସ୍କସନ ହେବ ଯେଉଁଟା ହେଇଥିଲା। ହଁ ଆଜି ମୁଁ ଷ୍ଟାଟିଷ୍ଟିକାଲ ଆନାଲିସିସ୍ର ଲିଙ୍କ୍ ପଠେଇଛି ସମସ୍ତଙ୍କୁ, ଦେଖିଥିବ ସେ ବୁକ୍ଟା ଅଛି ହେଲା, ଆମାଜନ୍ରେ ଅଛି, ହଁ ସେଇଟା ଅଛି, ରେଫରେନ୍ସ ବୁକ୍ଟା ବି ଅଛି, ସେଇଟା ସବୁ ଅଛି। ଦେଖ ଏଇଟାକୁ ଆମକୁ GS ପାଇଁ ବହୁତ ହେଲ୍ପ କରିବ ସେଇ ପାର୍ଟଟା ପାଇଁ ହେଲା, ଯେଉଁ 30 ମାର୍କ ମୁଁ କହୁଥିଲି ସେଇ ଯେଉଁ ଅଛି ମାଥମେଟିକାଲ ପୋର୍ସନ୍ଟା, ଷ୍ଟାଟିଷ୍ଟିକ୍ ପୋର୍ସନ୍ଟା ହେଲ୍ପ କରିବ। ଏଇଟା ସବୁ ବହୁତ ଜିନିଷ ଆସ୍ତେ ଆସ୍ତେ ଆମେ କଲା ପରେ ନା ଉପରେ ଯେଉଁ ଏବେ ଦୁଇ ମନ୍ଥ ଖଣ୍ଡେ ପ୍ରିପେୟାର କଲା ବେଳକୁ ବହୁତ ଜିନିଷ ଜଣାପଡ଼ିଯାଇଥିବ ହେଲା, କ୍ଲିଅର୍ ହେଇଯାଇଥିବ ଆମର, ଆଉ ଲାଷ୍ଟକୁ ଯେଉଁ 2 ମନ୍ଥ ହେବ ସେଇଟା ବହୁତ ଭିଗରସ ଖାଲି ରିଭିଜନ୍ ଚାଲିବ, ଟେଷ୍ଟ ସିରିଜ୍ ରିଭିଜନ୍ ବହୁତ ଚାଲିବ, ଲାଭର ମୋତେ ଲାଗୁନି କାହିଁକି ମେନ୍ ପରୀକ୍ଷାରେ କିଛି ଖରାପ ଡ୍ୟାଙ୍ଗ ରହିବ, ଖାଲି ମୁଁ କହିବା କଥା ନେଗ୍ଲେକ୍ଟ କେହି କରନି, ଲାଙ୍ଗୁଏଜ୍ ପେପରକୁ ନେଗ୍ଲେକ୍ଟ କରନି, ଏମିତି ହେଉଛି ଲାଙ୍ଗୁଏଜ୍ ପେପର ଖାଲି ଦିନ ରାତି ପଡ଼ିବ ସେଗୁଡ଼ା ନୁହଁ, ନେଗ୍ଲେକ୍ଟ କରିବାର ମାନେ ନୁହଁ ଯେ ତାକୁ ଟିକେ ଟିକେ ଦେଖିବାକୁ ମଝିରେ ମଝିରେ ଦେଖୁଥିବ ହେଲା, ପୁରା ଲାଙ୍ଗୁଏଜ୍ ପେପର ଭୁଲିଯିବ ଠିକ, ଯେମିତି ଯାହାର ବି ଯେଉଁଠି ପ୍ରୋବ୍ଲେମ୍ ରହୁଛି, କାହାର ଇଂଲିଶ ପ୍ରୋବ୍ଲେମ୍ ରହୁଛି ଇଂଲିଶ ଉପରେ ଟିକେ ବେଶୀ ଫୋକସ୍ କରିବ, କାହାକୁ ଓଡ଼ିଆରେ ପ୍ରୋବ୍ଲେମ୍ ରହୁଛି ଓଡ଼ିଆ ଉପରେ ଟିକେ ଫୋକସ୍ କରିବ, ଯେମିତି ଯାହାର ୱିକନେସ୍ ସବୁ ଏରିଆରେ ରହୁଛି ତ ସେଇ ଏରିଆରେ ଟିକେ ଫୋକସ୍ କରିବା କଥା ହେଲା। ଆଉ ଇଂଲିଶ ଗ୍ରାମାର କିଛି ଟେନସନ୍ ହେବାର ନାହିଁ, ଇଂଲିଶ ଗ୍ରାମାର ସବୁ ଡିସ୍କସନ୍ କରିବା, ଯାହା ପଡ଼ୁଛି ଇଂଲିଶ ଗ୍ରାମାର କିଛି ଭୁଲ ହେବନି, କେବଳ ଭୁଲ ହେବ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ନହେଲେ ଫ୍ରେଜ୍ ଗୁଡ଼ା ବେଳେ ବେଳେ ପଡ଼ିଛି, ଗୋଟେ ବର୍ଷ ଫ୍ରେଜ୍ ପାଲି ପକେଇ ଦେଇଥିଲା, ଫ୍ରେଜ୍ ଗୋଟେ ଜାଣିଲା ଯେତେ ପଢ଼ିଲେ ବି କେଉଁ ଫ୍ରେଜ୍ଟା କଭର୍ କରିପାରିବା ନା, ଯଦି ହାୟର ଲେବୁଲ୍ରେ ଯେ ଇଂଲିଶରେ ମାନେ PhD ଟାଇପ୍ର ପ୍ରିପେୟାର ହେଇଛନ୍ତି ତ ସେମାନଙ୍କର କଥା ଅଲଗା, ତ ଆମେ ଯେହେତୁ ଜେନେରାଲ ବ୍ୟାକ୍ଗ୍ରାଉଣ୍ଡରେ ଇଂଲିଶରେ ଆମେ ଜେନେରାଲ ଇୟର୍ ପଢ଼ୁଛୁ ନା, ସ୍ପେସିଫିକ୍ ଇଂଲିଶର କି ଇଂଲିଶ ଲିଟରେଚର୍ ପଢ଼ିଛି ତ ସେ ହୁଏ ତାକୁ ବହୁତ ଜିନିଷ ଜଣାଥିବ, କିନ୍ତୁ ଆମେ ଯେଉଁମାନେ ଜେନେରାଲ ପଢ଼ିଛନ୍ତି ଇଂଲିଶ ଲିଟରେଚର୍ ପଢ଼ୁନାହାନ୍ତି ତ ଗୁଡ଼ାଏ ଜିନିଷ ହୁଏତ ଆମକୁ ଜଣାପଡ଼ିବନି ହେଲା, ତ ଫ୍ରେଜ୍ ଉପରେ ସେଇଥିପାଇଁ ଯଦି ପଡ଼ିଗଲା ସବୁ ବର୍ଷ ପଢ଼ୁନି, ବେଳେବେଳେ ପଡ଼ିଛି, ଗୋଟେ ବର୍ଷ ପଡ଼ିଥିଲା, ଏ ବର୍ଷ ପକେଇ ନଥିଲେ, କିନ୍ତୁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପକେଇଦେବେ ସେଗୁଡ଼ା ବି ବେଳେବେଳେ ଡାଉଟ୍ ରହୁଛି କ'ଣ ହେବ, 2-3ଟା ଖଣ୍ଡେ ଆସୁଥିବ ବାକି ଆସୁନଥିବ, ତାପରେ ସିନୋନିମ୍ ଆଣ୍ଟୋନିମ୍ ସବୁ ଆସିବ ବୋଲି କିଛି ମାନେ ନାହିଁ ହେଲା, ସେଥିରୁ 2-3ଟା ଖଣ୍ଡେ ଆସୁଥିବ ପୁଣି ଆସୁନଥିବ ହେଲା, ତାପରେ ଆଉ କ'ଣ ରହିଲା ଏଗୁଡ଼ା ସବୁ ବେଳେବେଳେ ପ୍ରିପୋଜିସନ୍ ଗୋଟେ ବେଳେ କନଫ୍ୟୁଜନ୍ ହୁଏ କ'ଣ ଏଠି ହେବ, ଅପ୍ ଓଭର୍ ବିଲୋ ଏସବୁ ଟାଇପ୍ର ଯେଉଁ ଅଛି ଟିକେ ପ୍ରୋବ୍ଲେମ୍ ହେଇପାରେ, ତେଣୁ ଏଗୁଡ଼ା ଟିକେ କନଫ୍ୟୁଜନ୍ ହେବ, କିନ୍ତୁ ବାକି ଯେଉଁ ରହିଲା ଭଏସ୍ ଚେଞ୍ଜ ନ୍ୟାରେସନ୍ ଚେଞ୍ଜ ଟ୍ୟାଗ୍ କୋଶ୍ଚିନ୍ ଏଗୁଡ଼ା ସବୁ ଟେନ୍ସ ଏଗୁଡ଼ା ସବୁ ସବୁ କରେକ୍ଟ ହେବ, ଏଇଟା କିଛି ଭୁଲ ହେବନି, ଚାନ୍ସ ନାହିଁ ଭୁଲ ହେବାର ହେଲା, ଏଗୁଡ଼ା ସବୁ କରେକ୍ଟ ହେବ, ତେଣୁ ସେତିକି କରେକ୍ଟ ହେଲା, ପ୍ଲସ୍ ଆଇଡ଼ିଆ ଏକ୍ସପାନ୍ସନ୍ ତ ଆରାମସେ ଆମେ ଲେଖିବା, କିଛି ପ୍ରୋବ୍ଲେମ୍ ହେବନି, ପ୍ୟାସେଜ୍ଟା ଯେଉଁ ପଡ଼ିବ ସେଇଟା ତ ଆରାମରେ କରିବା, ତାକୁ ପ୍ୟାସେଜ୍ଟା ଦେଇ ତାର ଆନ୍ସର୍ଟା ତଳେ ଲେଖିଲେ କିଛି ପ୍ରୋବ୍ଲେମ୍ ହେବ, ପ୍ରେସ୍ ରାଇଟିଂଟା ପ୍ରୋବ୍ଲେମ୍ ହେବ, କାରଣ ପରଫେକ୍ଟ ପ୍ରେସି କେହି ବି ଲେଖିପାରନ୍ତିନି ହେଲା, ପରଫେକ୍ଟ ପ୍ରେସି ଓଡ଼ିଶାରେ ମେ ବି କୋଟି ଦୁଇଟା ପିଲା ଲେଖୁଥିବେ ନା, ପରଫେକ୍ଟ ପ୍ରେସି କେହି ଲେଖିପାରନ୍ତିନି, ଆମେ ସବୁବେଳେ ଏଇଟା ପଢ଼ିକି ଜଷ୍ଟ ନିଜ ମନରୁ ଗୋଟେ ତାକୁ ଗୋଟେ ବ୍ରିଫ୍ ଫର୍ମରେ ଲେଖିଦିଅନ୍ତି ହେଲା, ସେଇ ଟାଇପ୍ରେ ଲେଖିବା, ଆଉ ବାକି ରହିଲା ଏସେ, ଏସେ ତ 45 ମିନିଟ୍ସ ମିଳିବ, 45 ମିନିଟ୍ସ ଆମେ ଯେତେ କରିକି ଲେଖିପାରିଲେ ଯେତେ କଣ୍ଟେଣ୍ଟ ଦେଇପାରିଲେ ଠିକ୍ ଅଛି, 7-8 ପେଜ୍ ଖଣ୍ଡେ ଲେଖିବା କଥା ଲେଖିବ, 7-8 ପେଜ୍ ଖଣ୍ଡେ ଲେଖିବ, ସେ 45 ମିନିଟ୍ 7-8 ପେଜ୍ ଆରାମରେ ଲେଖିବ, 8-9 ପେଜ୍ ଖଣ୍ଡେ ହେଲା। ଆଉ କ'ଣ କୁହ, ଆଉ ଏନି କ୍ୱେଶ୍ଚନ୍? ଆଉ ଅଲଗା କିଛି କୋଶ୍ଚିନ୍ ଅଛି କି? ଆଚ୍ଛା ଠିକ୍ ଅଛି, ତାହେଲେ ୱାଇଣ୍ଡ ଅପ୍ କରିବା କ୍ଲାସ୍। ଓକେ ଓକେ।